ଜୀବନ ଅଛି ମାନେ ସମସ୍ୟା ଅଛି, କିନ୍ତୁ ମଣିଷ ଜୀବନରେ ଯେତେବେଳେ ସମସ୍ୟାର କୋପ ବଢ଼େ, ସମସ୍ୟା ଅତ୍ୟଧିକ ହୁଏ, ସେତେବେଳେ ମଣିଷ ଅଥୟ ହୋଇଯାଏ, ଅଶାନ୍ତ ହୁଏ, ତା ଦିନ ଅଶାନ୍ତିରେ କଟେ। ତାର ସେଇ ଅଶାନ୍ତି ଦୂର କରିବା ପାଇଁ ଆମର ଇଏ ପ୍ରୟାସ। ଆପଣମାନେ ଆମେ ସମସ୍ତେ ଉଣା ଅଧିକେ ଜାଣିଛେ ଅନେକ କଥାର ସମସ୍ୟା କଥା ମାଧ୍ୟମରେ ଆଲୋଚନା ମାଧ୍ୟମରେ କରାଯାଇପାରେ, ତାର ପ୍ରମାଣ ମଧ୍ୟ ଅଛି। ଏ ମଞ୍ଚ ସେଇଭଳି ଗୋଟିଏ ପ୍ରମାଣ, ଜୀବନ ଦୋଛକିରେ ଆଶାର ଆଲୋକ। ସେ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର, କାହାଣୀ ଲେଖେ ଜୀବନ ଜୀବନ ବେଳାରୁ ଲୁହାର ସାଗରୁ, କେହି ଜଣେ ଖୋଜି ଆଣେ ହସ ଖୁସି ମିପୁତା ଅନେକ ଜୀବନ ଦୋଛ କେରେ ଆଶାର ଆପଣମାନେ ସମସ୍ତେ ଜାଣନ୍ତି ଯେ ସମସ୍ୟାକୁ ନେଇ ସମସ୍ୟା ପାଇଁ ଆମେମାନେ ସମସ୍ତେ ଏ ମଞ୍ଚରେ ଏକାଠି ହେଇଛୁ, ଆଉ ଏ ସମସ୍ୟା ମଣିଷ ସମ୍ପର୍କର ସମସ୍ୟା। ଇଏ ଚାନ୍ଦିନୀ, ଇଏ ଜୀବନଜିତ, ଇଏ ନିଶ୍ଚୟ ଭାବୁଛନ୍ତି ଯେ ଦୋଷ ତାଙ୍କର ଥିଲା, ସିଏ ବି ନିଶ୍ଚୟ ଭାବୁଥିବେ ଯେ ଦୋଷ ଏପଟେ ଥିଲା। ଆପଣମାନେ ଟିକେ ଦେଖନ୍ତୁ, ମନରେ ଜାଗା ଦିଅନ୍ତୁ, ଆମେ ଆଗେଇବା। ଡାକ୍ତର ଜୀବନଜିତ ମିଶ୍ର, ବୟସ 37 ବର୍ଷ, ଘର ଗୌତମ ନଗର କୋରାପୁଟ, ପେଶା ପ୍ରାଣୀ ଚିକିତ୍ସକ, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ। ଚାନ୍ଦିନୀ ମିଶ୍ର, ବୟସ 27 ବର୍ଷ, ଘର ବଳିଆର ସିଂହପୁର ହିଞ୍ଜିଲିକାଟୁ, ବାପା ନରସିଂହ ଖାଡ଼ଙ୍ଗା। ଉଭୟଙ୍କ ବିବାହ ହୋଇଥିଲା 3 ବର୍ଷ ତଳେ। ଉଭୟ ଉଚ୍ଚ ଶିକ୍ଷିତ, ଉଭୟଙ୍କ ଭିତରେ ସମ୍ପର୍କର ଚିହ୍ନ ସ୍ୱରୂପ ପୃଥିବୀକୁ ଆସିଛି ଏହି ଛୋଟ ଝିଅଟି। ହେଲେ ଛୋଟ ଛୋଟ ସନ୍ଦେହ ଓ ଅବୁଝାମଣା ସେମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ଜୀବନଜିତଙ୍କ ଅଭିଯୋଗ ହେଲା, ଶାଶୁ ଶ୍ୱଶୁରଙ୍କ ପ୍ରତି ଚାନ୍ଦିନୀଙ୍କ ବ୍ୟବହାର ଭଲ ନୁହେଁ, ସେ ତାଙ୍କଠାରୁ ଅଲଗା ହୋଇ ରହିବାକୁ ଚାହାନ୍ତି, ସେଥିପାଇଁ ସେ ଅଲଗା ଘର ଭଡ଼ା ବି ନେଇଥିଲେ। କିନ୍ତୁ ଚାନ୍ଦିନୀ ତାଙ୍କ ମାଆଙ୍କ ଦ୍ୱାରା ପରିଚାଳିତ ହୋଇ ତାଙ୍କ ପାଖକୁ ଆସିବାକୁ ଚାହୁଁନାହାନ୍ତି। ଅପରପକ୍ଷରେ ଚାନ୍ଦିନୀଙ୍କ ଅଭିଯୋଗ ହେଲା, ଶାଶୁଘର ପଟୁ ତାଙ୍କୁ ମାରିଦେବାକୁ ଧମକ ମିଳିଛି। ସ୍ୱାମୀ ଓ ଶାଶୁଘର ଲୋକେ ତାଙ୍କ ପ୍ରତି ଖରାପ ବ୍ୟବହାର ପ୍ରଦର୍ଶନ କରନ୍ତି, ଶାଶୁ ଓ ନଣନ୍ଦ ଗାଳିଗୁଲଜ କରନ୍ତି। ଏଭଳି ମନାନ୍ତର ମତାନ୍ତର ଭିତରେ ଉଭୟଙ୍କ ମଧ୍ୟରେ ବୁଝାମଣା ପାଇଁ ସମାଜସେବୀ ପ୍ରମିଳା ତ୍ରିପାଠୀ ଚେଷ୍ଟା କରିବା ପରେ ସେମାନଙ୍କୁ ଆଣିଛନ୍ତି ଆଶାର ଆଲୋକ ମଞ୍ଚକୁ। ଆଗେଇବା ପୂର୍ବରୁ ଯେଉଁ କଥା ଜରୁରୀ, ସେ କଥାଟି ହେଲା, ଗୋପବନ୍ଧୁ ପଟ୍ଟନାୟକ ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ଦାସ ଫ୍ୟାମିଲି କାଉନ୍ସିଲର ସମାଜସେବୀ, ପ୍ରମିଳା ତ୍ରିପାଠୀ ସମାଜସେବୀ, ଆଉ ଥରେ ରିପିଟ୍ କରୁଛି, ଡାକ୍ତର ଜୀବନଜିତ ମିଶ୍ର, ଚାନ୍ଦିନୀ ମିଶ୍ର ଓ ତାଙ୍କ ପରିବାର। ଧନ୍ୟବାଦ ଦେବି ଜୀବନଜିତ ବାବୁଙ୍କୁ ଏଇଥିପାଇଁ ଯେ ଏମିତି ଗୋଟେ ମଞ୍ଚକୁ ସିଏ ବାଧ୍ୟ ହୋଇ ଆସିଛନ୍ତି ଏକା, ନା ନିଷ୍ପତ୍ତି ନେଇକି ଆସିଛନ୍ତି ଏକା, ସେ କଥା ଆମେ ଜାଣିନୁ, କିନ୍ତୁ ସାହସ ତାଙ୍କର ନିଶ୍ଚୟ ଯଥେଷ୍ଟ। ଏବଂ ମୋ ମନ କହୁଛି, ମୁଁ ଜାଣିନି, ରିସ୍କ ନେଉଛି ଅବଶ୍ୟ, ଯେ ଭୁଲ ବେଶୀ କ'ଣ ଏପଟେ ରହିଲା କି, ସିଏ ସତରେ ଅଛନ୍ତି ବୋଲି ସାହସ ବାନ୍ଧିକିରି ଏଠି ବସିପାରିଛନ୍ତି କି, ଆପଣଙ୍କୁ କ'ଣ ଲାଗୁଛି ଚାନ୍ଦିନୀ ଦେବୀ? ସତରେ ନାହାନ୍ତି ବୋଲିକି ଏକୁଟିଆ ବସିଛନ୍ତି। ଥିଲେ ହୁଏତ ଫ୍ୟାମିଲି ସହିତ ଧରିକି ଆସିଥାନ୍ତି। ଅସତରେ ଅଛନ୍ତି ବୋଲିକି ଏକୁଟିଆ ଆସିଛନ୍ତି? 100% ସିଓର। କାହିଁକି? କାହିଁକି ନା ଯାର ଗୋଟେ 35 ଏଜ୍ ସାଙ୍ଗରେ ଇନ୍ଲିଗାଲ ରିଲେସନ ଅଛି।
মানে হয়ে তো থাই পারে কিংবা নথাই পারে তাহলে যদি নথাই পারে আপনি এত জোরে হ্যাঁ 35 লেডি সহিত ইললিগাল রিলেশন আছে 100% সিওর যদি এই ঘটনাটি ঘটিলা দেখো জানি গুডি আমি হই তো বন্ধু বান্ধব সাঙ্গরে সাঙ্গরে সাঙ্গ হচ্ছে অথবা ফ্যামিলি ম্যাটার সাঙ্গ হচ্ছে আমোর বি ক্লাসমেট আছে মু বি পিজি লেভেল করি কি আসি তারপরে মু বি টিচিং লেভেল রে দেই কি মধ্যে আসিছি তারপরে মু বি ন্যাশনাল সেমিনার রে এলিজিবিলিটি টেস্ট মধ্যে দেই যদি নিশ্চিত না দেখো যদি সে সময় গুডি পুড়ে আমাকে বজারিব ইন তাই জি টি ইওর রিয়েল হাজবেন্ড তাহলে আপন কোন নেবে সে অর্থকু মতে কুহন্দু আর মানে কোন গোটে সতের স্ত্রী গোটে থাকে আর জন মিছর স্ত্রী বি থাকে কি গোটে বাহাঘর হয়ে সারা পরে যে হাজবেন্ড ওয়াইফ ভিতরে হুয়ে সেটি ক্লোজনেস গোটে অধ্যাবস্ক স্ত্রী লোক সাঙ্গরে আমি বাহালে মানে ফোকাস করবা আমার পুরা ফ্যামিলিটা কেমিতি ভালরে যিব জানে কোন ইন্দি এতে কদর্য ভাষার মেসেজ করি পারিব যে মোর এইটা কোডি আছি সেইটা কোডি আছি দিন্তু জোড়া স্ত্রী গটে স্বামী পাচারে আপন নিশ্চিত এম কথা আপন সিওর হইছন্তে মানে আমি সিওর 100% সিওর তথাপি মধ্য মু সেটা টলরেট করি গোটে পিলার মা হেলি কাহিঁকি না সমাজ ডরিকি আমার গোটে স্টাটস অছি আমার গোটে জমিদার ঘর সেটা মু ডরিকি মধ্য কোন জমিদার ঘর জমিদার ঘর ন হইতিলে কোন করতে জমিদার ঘর ঝড়ে জমিদার ঘর হো কি ন হো গোটে স্টাটস অছি আমার যাহলে বাহার 3 মাস হই তো গোটে পুও কো সুযোগ দেলে আমি লাইফ রে সি হই তো বদলি যাই পারে এ ভাবনা রাখি এ ভাবনা অছি তো আপনকর হ্যাঁ বহুত ভালো মনিষ আপন আপন বর্তমান অছি বলি জীবনটা আসি যোটি পৌঁছি ছি আগা জীবনজিত বাবু যোটি পৌঁছি ছি জীবন তাঙ্ক জীবন আপনক জীবন এবং পিলাটির জীবন আপনক জীবন বাবু লাগে নি যে যা ঘটিলা সম্পর্কে সেটা ঘটি নথিলে ভালো হই থান্তা এবে যে অবস্থায় আপন জীবন কাটুচন্তি আপনকু আপন কমফর্টেবল অছন্তি আমি তো নিশ্চিত ভাবে দুঃখী আছি কিন্তু দুঃখর কারণ আপন নিজে তাঙ্ক কথা অনুসারে না মু দুঃখর কারণ অ্যাকচুয়ালি মোর জীবনের প্রথম অবস্থায় মোর যে গোটে সিদ্ধান্ত লা যে আমার যেমন গোটে প্রিন্সিপাল অছে গোটে গুড অ্যাকশন রিপস গুড রেজল্ট মোর জীবনকাল ভিতরে মু সেই জিনিস দেখি পারলি ভালো করি কি মন্দ পাইছি আর মু গোটে জিনিস ডিসাইড করেছি যে জীবনরে যা ডেস্টিনি ফিক্স করছি সেটা মতো গ্রহণ করা বাধ্য সেটা মু কোশ্চিন করে পারিবি না মানে বাহাঘর পরে বি তাঙ্কর যাহা দোষ দুর্বলতাকু মু বর্তমান এই ফোরম আগরে কহিলে মানে আমার ভবিষ্যতরে বি কে বি কোশ্চিন কিছু করি পারে কিন্তু মু তাঙ্কু যে কোন যে অবস্থায় অছন্তে মু তাঙ্কু যেহেতু ধর্মর সাক্ষী নেইকি মু তাঙ্কু বাহা হইছি তাঙ্কর সবু প্রকার সুবিধা অসুবিধা পাই পূর্বর বি মু উত্তর দাইথিলি মু ভালোবার দায়িত্ব নেইথিলি আউ এবে বি নেবি কিন্তু গোটে জিনিস হউছি কোন যে মোর বাপা মা আউ মোর যেতে সব সম্পর্কিত অছন্তে সমস্তঙ্ক ঠারু পুরা পৃথক হইকি মু জনে থিবি আর মো স্ত্রী থিবে আর তা স্ত্রীর সম্পর্কে মানে থিবে মোর বাপা মা যেমন মতে পিলাবেল টু মতে বি নুহ মোর ভাই ভী সমস্ত বহু কষ্ট করি বড় করছেন সে যে অন্তিম অবস্থায় সে রোগশয্যার অনেক সে দেখা হবনি সেটা হচ্ছে তার মুখ্য লক্ষ্য তাহার মো স্ত্রীর আউ মু এতিকি বি গোটে তার গোটে পজিটিভ পয়েন্ট মু ইয়ে করুছি সি মোটিভেট হয়ে পারন্তা কিন্তু মু কেতরা এভিডেন্স অছি যেটা মু মানে কহিবার কিছু যথার্থতা উপলব্ধি করুনি কারণ সি নিজে সে বিষয়ে বুঝবা দরকার যে মাঙ্ক দ্বারা বি সে তার মাঙ্ক দ্বারা বি পরিচালিত হইকি বহুত বহুত ডিস্টারবেন্স ক্রিয়েট করছে মাঙ্ক দ্বারা যদি গোটে পিলাড় কেতাল মোটিভেট হয়ে যেতলে সি অতি ছোট থাকে লাইক মাই বেবি উমেন্স কলেজে মু জানে লেকচার অছি সেই টাইম রে কোনসি প্রকার মোটিভেশন মতে কি করি পারিবেন
କାହିଁକି ନା ମୁଁ ଗୋଟେ ଗ୍ରାଜୁଏସନ କମ୍ପ୍ଲିଟ ଝିଅ, ମୋତେ କିଏ ଆଜିକାଲି ଯୁଗରେ କିଏ ଜଣେ ଜଣକୁ ମୋଟିଭେଟ କରିଦେବ ନିଜର ବୁଦ୍ଧି ବିବେକ ବୋଲି ଅଛି ନା? ମୋଟିଭେଟ ମାଆ ଦିନେ ମାଆ ବାପା ମୋତେ ସେଥିପାଇଁ କିଛି ବି କହିନାହାନ୍ତି। ବାକି ରହିଲା ମୋର ଦୁର୍ବଳତା। ମୋର କ'ଣ ଦୁର୍ବଳତା ଅଛି? ମୋର ଅନ୍ୟ କାହା ସାଙ୍ଗେ ଇଲିଗାଲ ସମ୍ପର୍କ ଅଛି। ମୁଁ ଫାଇଲ୍ ପୁରା ଦେଖିଛି, ଆପଣଙ୍କୁ ଦେଇଛି, ମ୍ୟାଡ଼ାମ୍ଙ୍କୁ ମୁଁ ଦେଇଛି, ସବମିଟ୍ ମଧ୍ୟ କରିଛି, ପୁରା ଫାଇଲ୍ ମଧ୍ୟ ରଖିଛନ୍ତି ମ୍ୟାଡ଼ାମ୍। ତା'ପରେ ସେ ଯେଉଁ ମେସେଜ୍ ମଧ୍ୟ, କାର୍ଡ଼ ମଧ୍ୟ ମ୍ୟାଡ଼ାମ୍ଙ୍କ ପାଖରେ ଅଛି, ନିଜେ ଚିରିଛନ୍ତି, ସେଇଟା ମଧ୍ୟ ମାନିବି କି ନାହିଁ କହିପାରିବିନି। ଆପଣଙ୍କର ଶିକ୍ଷିତ ବା ଜମିଦାରୀ ବ୍ୟାକ୍ଗ୍ରାଉଣ୍ଡରେ ଯେଉଁ କଥା କହୁଛନ୍ତି, ଆପଣ କହୁଛନ୍ତି ଯେ ଆପଣ ସମ୍ପୂର୍ଣ୍ଣ ଠିକ। ନିଶ୍ଚିତ ରୂପେ 100-100 ମୁଁ ଭୁଲ, ସେ ସମ୍ପୂର୍ଣ୍ଣ ଭୁଲ ନା, ମୁଁ ଭୁଲ ବୋଲି କହିବି କହିବିନି ନା। ତାଙ୍କେ ପୁଅର କର୍ତ୍ତବ୍ୟ କରିବାଟା ଠିକ ଭାବୁଛନ୍ତି, କିନ୍ତୁ ଗୋଟେ ସ୍ୱାମୀର କର୍ତ୍ତବ୍ୟ କେବେ ବି କରିନାହାନ୍ତି। ଗୋଟେ ସ୍ତ୍ରୀର ମନ ବୁଝି ନାହାନ୍ତି। ଆମେ ଗୋଟେ ସ୍ତ୍ରୀ ଝିଅଟା ବିବାହ ବାହା କରିକି ଆଣିଲେ ତା ମନ କ'ଣ ଅଛି ବୁଝିବାକୁ ଚେଷ୍ଟା କରୁଛେ ନା? କାହିଁକି ନା ଝିଅ ପାଇଁ ଯେତିକି ଯୋଜନା ଏଇଠି ହଉଛି ଝିଅଟା ହିଁ ଫେଲ ମାରୁଛି। ମୁଁ ପ୍ରତି ଜାଗାରେ ଦେଖୁଛି ସେ କେତେ ପାଠ ପଢ଼ିଥାଉ, ସେ କେତେ ଚାକିରି କରିଥାଉ, କେତେ ଯୋଗ୍ୟତା ହେଇଥାଉ, ସେଇଟା ସବୁ ମିଛ, ସେଇଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ତା ବାଦ ଆହୁରି ଦରକାର, ଆହୁରି ଦୋଷ ଦେଲେ, ଦୋଷ ଦେଇକି ଦେଖନ୍ତୁ ମା ମତେ କେବେ ଶିଖେଇ ନାହାନ୍ତି। ସିଏ ନିଜେ ମାଆର ପ୍ରରୋଚନାରେ ପଡୁଛନ୍ତି, ମାଆକୁ କହୁଛନ୍ତି, ମା ମତେ ଶାଶୁ ମତେ ବୋଲୁଛନ୍ତି, ତୁ କଣ ପେଟ ହେଲୁ ବୋଲି ଭାବୁଛୁ ତୁ ଛୁଆ ମୋ ପୁଅକୁ ହାତରେ ରଖିବୁ? କେବେ ରଖିପାରିବୁ? ସବୁ ମିଛ ହେଲା। ହଁ, ନିଜେ ନିଜେ ତ ସତ୍ୟବାଦୀ, ଏଇଠି ତ ନିଜକୁ ନିଜ ସତ୍ୟ ପ୍ରମାଣ କରିବା କଥା ଆଉ। ବାସ୍, ମୋର କିଛି କହିବା ନାହିଁ, ମୁଁ ତ ଲେଖି ଦେଇସାରିଛି ଆଉ। ଯୌତୁକ ପ୍ରମାଣ ମୋର ସ୍ତ୍ରୀକୁ ଫୋରମରେ ବସିଛି, କିନ୍ତୁ ମୁଁ ତାକୁ ଡିଗ୍ରେଡ୍ କରିବାକୁ ତାର ଆତ୍ମସମ୍ମାନରେ ହାନି ହେଲା ଭଳିଆ ମୁଁ କୌଣସି ପ୍ରକାର କଥା ହେବାକୁ ଚାହୁଁନି। ମୁଁ ମିଶିବାକୁ ଚାହୁଁଛି ସେ ଛୋଟ ପିଲାଟା ପାଇଁ, ଯେହେତୁ ସେ ବାହା ହେଇଛି, ତା ପ୍ରତି ମୋର କର୍ତ୍ତବ୍ୟ ଅଛି। ସେ ବାପା ମା ଯେଉଁମାନେ ପ୍ରରୋଚନା ଦେଉଛନ୍ତି ସେମାନେ ତା ପାଖରେ ସବୁବେଳେ ନଥିବେ। ଯୋଉ ଭାଇମାନେ ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରିକି ମତେ ଗାଳି କରୁଛନ୍ତି, ସେମାନେ ବି ତା ପାଖରେ ନଥିବେ। ମୁଁ ହିଁ ଥିବି। ଆପଣ ଗାଳି କଲେ ସେଇଟା ଭିଡିଓ କରିକି ରଖି ଦେଇଛନ୍ତି ତ ଶୁଣେଇ ଦଉଛନ୍ତି, ଆମେ ରଖିନୁ ତ ଶୁଣେଇ ପାରୁ ନ ରଖିକି ବି। ଆପଣ ଯେତିକି ଶୁଣେଇଛନ୍ତି ତ ଲାଷ୍ଟ କଥା ସାର ଶୁଣେଇଛନ୍ତି, ଆଉ ଗୋଟିଏ ଇଲିଗାଲ ସମ୍ପର୍କ ରହିଛି, ସେଟା ତ ସବୁଠୁ ବଡ କଥା। ତେଣୁ ଆପଣ ଶୁଣେଇବାର ତ କିଛି କମ କରିନାହାନ୍ତି। ଅନେକ ରାଗ ରୋଷ ତ ଅଛି, ଗୋଟେ ସମସ୍ୟା ହେଲା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ଏପଟର ଆପତ୍ତି ହେଲା ଯେ ସାର୍ ସେଲ୍ଫ ସେଣ୍ଟର୍ଡ ନା ଆଉ କ'ଣ ସାର୍? ତାଙ୍କ ମା ଟିକେ ଇନଷ୍ଟିଗେଟ୍ କରିଲେ ଆଙ୍କର ଦିନକି ଆପତ୍ତି। ଭାଇ ଆପଣ କୁହନ୍ତୁ ଯେ ବାହାଘରଟା କେମିତି ହେଇଥିଲା? ମୁଁ ଯାହା ସହିତ ସମ୍ପର୍କ କରିଥିଲି ତାଙ୍କର ହେଉଛନ୍ତି ମାମୁଁ ମାଇଁ, ଯେଉଁଟାକି ସେ ଆସିଥିଲେ ଆଉ ତାଙ୍କର ମା ଆସିଥିଲେ, ଏମିତି ସବୁ ପରିଚୟ ହେଇଥିଲା। ଆଉ ମୁଁ ଆଉ କାହାକୁ ସେତେ ମୁଁ ପଚାରିଲିନି, ପିଲାଟି ତ ଡାକ୍ତର ଅଛନ୍ତି, ନିଶ୍ଚୟ ଭଦ୍ର ଲୋକ ହେଇଥିବେ, ଆଉ କାହାକୁ ପଚାରିବା କାହିଁକି? ମୁଁ ଆଉ ଏତେ ସନ୍ଧ୍ୟାବେଳେ ପଚାରିଥିଲେ କ'ଣ ଜଣାପଡ଼ିଥାନ୍ତା କ'ଣ? ହଁ, କହିଥାନ୍ତେ। ପରେ ପରେ ମୋତେ ରିପୋର୍ଟ ସବୁ ଆସିଲା, ଆସିଲେ ମୋତେ ମୁଁ ସେଟାକୁ ଦବାଇ ଦେଲି, କାଳେ ମୋ ଝିଅ ଜାଣିଦେବ। ତାମାନେ ଆପଣ ଠିକ୍ ଜାଣିଥିଲେ, ଆଭାସ ପାଇଥିଲେ? ନା, ପରେ ଜାଣିଲି। ବିବାହର ପ୍ରାୟ ଗୋଟେ 2-1.5 ବର୍ଷ ଯିବା ଭିତରେ ଏମିତି କେତେ ଜଣ ହାତରେ ବନ୍ଧୁତ୍ୱ ସମ୍ପର୍କ ନେଲା ପରେ ସମସ୍ତେ ଯାହା କହିଲେ ମୁଁ ଆଉ ସେଟାକୁ ଆଉ ବର୍ଣ୍ଣନା କରିପାରିଲିନି। ମୁଁ ନିରବ ରହିଲି, ମୁଁ ମୋ ଭାଗ୍ୟରେ ଯାହା ହବ ଆଉ। ଯୋଉ ବତେଇବା କଥା କହୁଛନ୍ତି, ଆମ ପରିବାରରେ କୌଣସି ଘରର କଥା କେବେ ହେଲେ ପଡ଼ିବାର ନାହିଁ, ତାଙ୍କ ଘର କଥା ମଧ୍ୟ ଆମେ କେବେ ପକେଇବୁନି। ଝିଅ ମଧ୍ୟ କେତେବେଳେ ଆସିଥିଲେ କହିଲେ ମଧ୍ୟ ସେଟାକୁ ଆମେ କାନରେ ପକେଇବାର ନାହିଁ କହିଲେ। ଏମିତି କେତେ ଥର ସବୁ ଶୁଣିଛି, ସବୁ ଶୁଣିଲେ ମଧ୍ୟ ଆମେ ସେ କଥାକୁ କର୍ଣ୍ଣପାତ କରିନୁ। କାହିଁକି ଆଜି ତାଙ୍କେ ଗଣ୍ଡଗୋଳ ରହୁଛନ୍ତି? ହଁ, ଆଜିକି ସେ ପ୍ରାୟ 3 ବର୍ଷ ଭିତରେ ତାଙ୍କ ଘରେ ବଡ଼ ହେଲେ ରହିଥିବ ବର୍ଷେ, ଆଉ 2 ବର୍ଷ ପ୍ରାୟ ଆମ ପାଖରେ ଏକା ସେ ରହିଛି, ବୁଝିଲା। ଆପଣ ଚେଷ୍ଟା କରୁନାହାନ୍ତି କେତେବେଳେ ଚାନ୍ଦିନୀଙ୍କୁ ଜୋଇଙ୍କୁ ମିଶା ହେବେ? ହେଲେ ମୁଁ ଯେତେବେଳେ ମୁଁ ଟିକେ ଫୋନ କରିବି, ମତେ ନାନା ପ୍ରକାର ଗାଳି ପ୍ରହାର କଲେ। କି ଗାଳି କରୁଛି? ଯିଏ ଆମର ଟିକେ ଗାଳି କଲେ, ମୁଁ ତୁ ଏବେ କାହିଁ ଫୋନ କରୁଛୁ, ଏତେ କଥା ତଳେ କହିଲେ ମତେ କ୍ଷୁବ୍ଧ ଲାଗିଲା। ମିଛରେ ମୁଁ ପ୍ରାୟ 2 ଘଣ୍ଟା କାଳ ବକିଲି, ବକିବା ଭିତରେ ମୋର ବଡ଼ ପୁଅ ଶୁଣୁଥିଲା, ବଡ଼ ପୁଅ କିଛି କହିଲାନି, ବୋଲେ ହଁ ଶିକ୍ଷିତ ଲୋକଟେ ଏମିତି କହୁଛନ୍ତି ଯେତେବେଳେ ଆଉ ତମ କ'ଣ କହିବା। ସାନ ପୁଅ ଯେତେବେଳେ ଆସିଛି ଶୁଣିଛି, ସିଏ ମଧ୍ୟ ସେ କ'ଣ କ'ଣ ଚାରିପଦ କହିଛି ଏକା, ହେଲେ ପାଦର ପାଣ୍ଡେଇ ସିଏ କାହିଁ ଗଲା ଗାଲ ଉପରକୁ? ମୁଁ ଭାରି ଦୁଃଖିତ ହେଲା, ମୋ ତୁ କାହିଁ କହିଲୁ ନା? କହିପାରିବିନି, ମୁଁ କାହିଁ କହିବିନି, ସେ କାହିଁ ସବୁ କହୁଥିବେ ତୁମକୁ, ତୁମେ ଶୁଣୁଥିବ କାହିଁକି? ଏ କଥା ମଧ୍ୟ ମୁଁ ନିରବ ହେଲି, ବାଧ୍ୟ ହେଲି। ଆଉ ଯଦି ଫୋନ କରିବି ସେ ତ ଗାଳି କରିବେ। ଆଉ ମୋର ବେଶୀ ତାଙ୍କର ବାପାଙ୍କୁ ଦେଖିବାର ଇଚ୍ଛା ଥିଲା, ତାଙ୍କୁ ଯାଇକି ଟିକେ ସହଯୋଗ କରିବାର ଇଚ୍ଛା ଥିଲା, ସେ ସହଯୋଗଟାକୁ ମୋତେ ସେ ସହଯୋଗ ଦେଲେନି।
ତାଙ୍କ ଭିତରେ ଯାହା କିଛି ଗୋଟେ ଘଟଣା ଘଟିଲା ବୋଲିକି ସେଇଟା ତାଙ୍କ ଭିତରେ ସମସ୍ୟା ସମାଧାନ କରିବେ। ଏଇଥିପାଇଁ ମୁଁ ନିରବ ହୋଇଥାଏ, ତଥାପି ମୁଁ ଯାଉଥାଏ, କିନ୍ତୁ ଆମର ସେ ଟିକେ ସମ୍ଭାଳି ପାରିଲେନି। ସେ ମଧ୍ୟ ତାଙ୍କର ପିତାମାତାଙ୍କର ସ୍ନେହ ନେଇକି ତାଙ୍କେ ମଧ୍ୟ ଯାଇ ଆପଣମାନେ ସମସ୍ତେ ଶିକ୍ଷିତ ସମ୍ଭ୍ରାନ୍ତ ପରିବାର ଦିହେଁ ବସିକିରି ଆମେ କେବେ ଏତେ କଥା ହେଇଯାଇଛି। ଆମେ ଦିନେ ମଧ୍ୟ ତାଙ୍କ ମା ବାପା ଗାଳି କରିନୁ କି ଆମ ଜୁଇଙ୍କୁ ମଧ୍ୟ ଆମେ ଗାଳି କରିନୁ, ବରଂ ଆମେ ସବୁବେଳେ ମାନେ ଦୁଃଖିତ ହେଉଛୁ ଯେ କେମିତି ଗୋଟେ ଭଦ୍ର ପିଲା ବୋଲି ଆମେ ଭାବିଥିଲୁ। ଯାହା ଆମେ ଯେଉଁ ଦେଖିଲେ ଯେ ଏତେ ଆନନ୍ଦିତ ହଉଥିଲୁ, ଖୁସି ହଉଥିଲୁ, ଆମର ଗୋଡ ତଳେ ଲାଗୁନଥିଲା। ଦୁଇ ବର୍ଷ ଭିତରେ କେତେ ଥର ଫୋନ କରିଛନ୍ତି? ଅନେକ ଥର ହେଇଛି, ଅନେକ ଥର ହେଇଛୁ, ଦୁଃଖ ସୁଖ ହେଇଛୁ, ବାପା ମାନେ ଦୁଇ ଭାଇ ପରି ଆମେ କଥା ହେଇଛୁ, ସବୁ ହେଇଥିଲୁ। ଏତେ ଆନନ୍ଦ ଲାଗେ କହିଲେ ନ ସରେ। ସେ ଥରେ ପଳେଇ ଆସିଲେ ଆମ କାହାର ଗୋଡ ତଳେ ଲାଗେନି, କିନ୍ତୁ ଏମିତି ସେ କହିବେ ବୋଲି ମୁଁ ମଧ୍ୟ ଆଶା କରିନଥିଲି। ହଠାତ୍ ଏସବୁ କେମିତି ଘଟଣା ଘଟୁଛି ସବୁ। ଜଣେ ଗାଳି ଦଉନଥିଲେ, ହଠାତ୍ କାହିଁକି ଦେଲେ? କାହିଁକି ମୁଁ ମଧ୍ୟ ଆଶ୍ଚର୍ଯ୍ୟ। ମୁଁ କିଛି ତାଙ୍କୁ ତ ଗାଳି କରି ପଚାରନ୍ତୁ ତାଙ୍କୁ କେବେ ମୁଁ ତାଙ୍କୁ ଗାଳି କରିଛି କି ତାଙ୍କୁ କେବେ କୌଣସି ଦୁର୍ବ୍ୟବହାର କରିଛୁ କି ତାଙ୍କେ ଆସିଲେ ମଧ୍ୟ କେତେବେଳେ ଅସମ୍ମାନ କରିଛି। ଝିଅକୁ ଏତେ ବାଛି ଏତେ ଖୋଜି ବାହାଘର କଲା ପରେ ଆପଣଙ୍କର ପିତାର ଆତ୍ମା ପିତାର ମନ କୋଉ ଅବସ୍ଥାରେ ରଖିଛନ୍ତି ଏବେ ଆପଣ? ବାପା ଜଣେ ଯେମିତି ରହିବା କଥା ସେମିତି ଦୁଃଖିତ ମନରେ ଏକା ରହିଛୁ, ଦୁଃଖିତ ମନରେ ଏକା ରହିଛୁ, ତାହା ବଦଳା କରିପାରୁ। ଏମିତି ଆମକୁ ଭାଗ୍ୟରେ ଆସିବ ଏମିତି ପିଲା, ମୁଁ ମୋର ସମାଜ, ମୋର ଶିକ୍ଷା ସମାଜ ସମସ୍ତେ ଗର୍ବ ଯେ ଯାହା ଡାକ୍ତର ଜୁଇଁ ପାଇଛ ଆଉ ସୁନାମଧନ୍ୟ ଜୁଇଁ ପାଇଛ, କିନ୍ତୁ ଏବେ ଶୁଣିଲା ପରେ ମୁଁ ଆଉ କାହାକୁ କହିପାରୁନି, ଦୁଃଖରେ ଭାଗ ପଡ଼ୁଛି ନିଜେ। ସେ ଯଦି ଆମ ହାତରେ ହାତ ମିଶେଇଥାନ୍ତେ ଆମେ ତାଙ୍କଠୁ ଟଙ୍କାଟେ କେବେ ପାଇବାକୁ ଆଶା କରିନୁ, ଟଙ୍କାଟେ କେମିତି ଦେବୁ ଆମେ ଚିନ୍ତା କରୁଛୁ ସବୁବେଳେ, କେମିତି ସେମାନେ ସୁଖ ରହନ୍ତୁ, ତାଙ୍କେ ଶାଶୁ ଶ୍ୱଶୁରକୁ ସେ ଭଲ ପାଉ, ଏ କଥା ସବୁବେଳେ ସେଇ ଶିକ୍ଷା ଦେଇଛୁ। ଆମେ ଯଦି କେବେ ଦେଇଥିବୁ ଏ ଧର୍ମ ରାସ୍ତାରେ ଆମେ ଆହୁରି ଆହୁରି ବସ୍ତା ଭୋଗିବୁ, ବୁଝିଲେ? ତା ମା ହଉ କିମ୍ବା ଆମେ ହଉ, ଯଦି ଯ ଥରେ ସେ କହିଦେଲା, ସେ ଯେଉଁ ପାଞ୍ଚ ମାସ ପରେ ଆସିଲା ପରେ ସେ କହିଲା ଯେ ମା ମମି ଆଉ ମୋତେ ସବୁବେଳେ ଏମିତି ଟର୍ଚର କରୁଛନ୍ତି, ଆଉ ଟିକେ ଜୁଇଁ ଆସିଛନ୍ତି ତାଙ୍କୁ ଟିକେ କୁହନ୍ତୁ। ସେ ଗାଁକୁ ଯାଇଥିଲେ, ଗାଁରେ ସେ ସେତିକିଟି ପଚାରିଦେଇଛି, ତାର ଏଇଟା ଗୋଟେ ବଡ଼ ଭୁଲ ହେଇଯାଇଛି, ସେ ସେତିକି ପଚାରିଦେବାରୁ ସେଇଟା ଗୋଟେ ତାର ଭୁଲ ହେଇଯାଇଛି। ନହେଲେ ସେ ମଧ୍ୟ ଏମିତି ଲୋକ ନୁହଁ, ଏଇଟା ଆମେ ମୁଁ ନିରାଟ କହିବି ଯେ ଘରେ ଆମର କୌଣସି କଥା କେବେ ପରର ଚିନ୍ତା ଆଗ ଆମେ କରିବୁନି। ମୁଁ ଭାଙ୍ଗି ପଡ଼ିଲି ଏଥିପାଇଁ ଯେ ମୁଁ ଏତେ ଷ୍ଟୁଡେଣ୍ଟ ତିଆରି କରିଥିଲି, କିନ୍ତୁ ମୁଁ ଏମିତି ଗୋଟେ ପିଲା ପାଇବି ବୋଲି ମଧ୍ୟ ଆଶା ରଖିନଥିଲି। ମୋତେ ଏମିତି ଗାଳି କଲେ ହଉ, ଗାଳି କଲେ କଲେ ଆଉ ମୋର ଦୁଃଖ ହଉ, ମୋର ଭାଗ୍ୟର ମନ୍ଦ ହଉ, ଏହା ଚିନ୍ତା କରି ମୁଁ ଦୁଃଖରେ ପଡ଼ିଛି, ଆଉ କ'ଣ କରିବି, ବୁଝିଲେ? ପାଠ ପଢ଼େଇଲି, ଚାକିରି ଖଣ୍ଡେ କରିଥାନ୍ତେ କି ନହେଲେ ସେ କୁଆଡ଼େ ଯାଇଥାନ୍ତା, ଏମିତି ଘଟଣା ଘଟିବ ବୋଲି ମୁଁ ଆମର ଆଦୌ ଆଶା ନଥିଲି। ଆଉ ଆମେ ଏତେ ସରଳ ଯେ କ'ଣ ଜଟିଳତା କଥା ତାଙ୍କେ ମା କହିଛନ୍ତି, ମୁଁ ମଧ୍ୟ ଦେହକୁ ନେଇନି, ଥରେ ଦୁଇ ଥର ଯାଇଛି, ଆମର ବଡ଼ ସମ୍ବନ୍ଧୀ ଆସିଲେ ଲଜ୍ ରହନ୍ତି, ଏ କଥା କହିଲେ ମୁଁ ମଧ୍ୟ କହିଲେ ସତ କଥା, ଏକା ମୁଁ ମଧ୍ୟ ଏଠି ଆସି ରହିବାଟା ଭୁଲ ହେଲା, ତାଙ୍କ ଘରେ ଯାଇଛି ତ ମୋର ଏମାନେ ଝିଅ କ'ଣ ସେ ଏସବୁ କଥାରେ ଆଜ୍ଞା, ତାଙ୍କ କଥା ସତ ହଉ ବା ନ ହଉ, ବାପର କୋହ ସତ ହଉ ବା ନ ହଉ, ଆପଣ ନିଜକୁ କେତେ ଦାୟୀ କରିବେ? ମୁଁ ପ୍ରକୃତରେ ଯେଉଁ କର୍ମବାଦୀ ଥିଲି, ସେ କର୍ମବାଦୀ ସିଦ୍ଧାନ୍ତରେ ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାଗ୍ୟବାଦୀ ହିସାବରେ ଯାଉଛି, କାରଣ ମାନେ ମୁଁ ଯାହା ଷ୍ଟଡି କରିଛି ସେମାନେ ତାଙ୍କର ପକ୍ଷ ରଖିଛନ୍ତି ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ସ୍ତ୍ରୀଟାକୁ ଆଣିଲି ତାକୁ ଭଲ ରଖିବା ପାଇଁ ଯେତେ ବି ଚେଷ୍ଟା କରିଛି, ତା ଭିତରେ କେବଳ ଗୋଟେ ମିଛ ଜିନିଷ ଗୁଡ଼ାକ ପଶିକି ସବୁ ଗୁଡ଼ାକ ଗୋଳମାଳ କରିଦେଇଛି। ଗୋଟେ ଆପଣଙ୍କୁ ଉଦାହରଣ କହୁଛି, ମାନେ ସିଏ କହେ ଯେ ମାନେ ବାପା ମା ଭଉଣୀ କହିବା ଯୋଗୁଁ ମୁଁ ମୋ ଝିଅକୁ ଦେଖିବାକୁ ଗଲି, ନହେଲେ ମୁଁ ଯାଇନଥାନ୍ତି, କିନ୍ତୁ ମାନେ ଗୋଟେ ମିଛରେ ସେ ଗୋଟେ ଆଲିଗେସନ୍ କରିଛି। ମାନେ ଘଟଣାକୁ କେମିତି ସେମାନେ ମୋଡ଼ନ୍ତି ମୁଁ ଆପଣଙ୍କୁ କହୁଛି, ଘଟଣାଟା କ'ଣ, ଝିଅ ମୋର ଯେତେବେଳେ ଜନ୍ମ ହେଲା ମୁଁ ସେତେବେଳେ କୋରାପୁଟର ଆଉ ଦୁଇଟା ଚାର୍ଜରେ ଥିଲି, ତେଣୁ ତିନିଟା ଚାର୍ଜକୁ ଅନ୍ୟ ଜଣେ ଡକ୍ଟରଙ୍କୁ ମୁଁ ଚାର୍ଜ ନ ଦେଇକି ତ ଆସିପାରିବିନି, ତେଣୁ ମା ଭଉଣୀ ମୋତେ ଫୋନ୍ କରି କହିଲେ ଝିଅଟା ହେଲାଣି ତୁ ଶୀଘ୍ର ଯା, ମୁଁ କହିଲି ଯେ ମୋର ଅଲରେଡି ତ ଚାର୍ଜରେ ଅଛି, ଅପରେସନ୍ ବେଡ୍ରେ ପଡିଛନ୍ତି। ମୁଁ ଟିକେ କହିବାକୁ ଚାହୁଁଛି, ଟିକେ ରୁହନ୍ତୁ, ମାନେ ଝିଅ ପାଇଁ
ଯେହେତୁ ତାର ଦେହ ଅସୁସ୍ଥ ଥିଲା, ଅସୁସ୍ଥ ଥିଲା ପରେ ଝିଅର ମାନେ ମେଡ଼ିକାଲ ହେଉଥାଏ ଯେତେ ମାନେ ହଜାର ହଜାର ଟଙ୍କା, ତାର ଲକ୍ଷେ ଟଙ୍କା ସରିଲାଣି ବାପା ଘରେ ରହିକିରି। ସ୍ୱାମୀ ତାଙ୍କର ଟଙ୍କା ଟିକିଏ ଦେଉନଥାନ୍ତି, ଘରକୁ ସିଏ ଛାଡ଼ି ଦେଇଛନ୍ତି। ଛାଡ଼ିଦେଲା ପରେ ପୁଅ ତାଙ୍କ ଗାଁରେ ରହୁଥାନ୍ତି, ଫୋନ୍ ମାଧ୍ୟମରେ କଲେ ସିଏ ଫୋନ୍ ମାଧ୍ୟମରେ ହେଲେ ମଧ୍ୟ ଧରୁନଥାନ୍ତି, କ'ଣ ଗାଳିଗୋଲଜ କରୁଥାନ୍ତି ବୁଝିପାରିଲେ। ସେ ଭିତରେ ସିଏ କହିଲା ଯେ ମୋ ସ୍ୱାମୀ ମୋତେ, ମୋର ଗୋଟେ ଛୁଆଟିଏ ଜନ୍ମ ହେଲା ଆଉ ଗୋଟିଏ ହେଲେ ମଧ୍ୟ ଟଙ୍କା ମୋତେ ଦେଉନାହାନ୍ତି, ମୋ ପିଲାଟାକୁ ମୁଁ ଚଳିବି କେମିତି, ବାପ ଘରକୁ ତ ମୁଁ ଆସିଛି। ବାପା ଆରେ କ'ଣ ପାଇଁ ଆସିଛ, କାହିଁକି ଆସିଛ, କାହିଁକି ଆସିବାରୁ ପଚାରିବାରୁ ସିଏ ବୋଇଲେ କି ନାଇଁ ମୋର ଏଇଠି ମେଡ଼ିକାଲରେ ମୋର ଦେହ ଅସୁସ୍ଥ ଥିଲା, ସ୍ୱାମୀ ଦେଖାଉଥିଲେ ସେଇଠି ମୋତେ ସାଟିସ୍ଫାଏ ନାହିଁ, ମୁଁ ଆସିଲି ଏଇଠି ବାପ ଘର ଏଇଠି ମେଡ଼ିକାଲ ଦେଖା ହେଲା। ଆପଣମାନେ କ'ଣ ଭାବୁଥିବେ ନିଶ୍ଚୟ ମୁଁ ଜାଣିନି, କିନ୍ତୁ ଦିହିଙ୍କ କଥା ସତ ଲାଗୁଛି ବା ଦିହିଙ୍କ କଥା ମିଛ ଲାଗୁଛି, ଏହା ଗୋଟେ ଏ ମଞ୍ଚର ଅଲଗା ସମସ୍ୟା। ଆପଣ ସିଧାସଳଖ ଏ ଯେଉଁ ଅଭିଯୋଗ ଆସିଛି, ଏ ଯେଉଁ ଅଭିଯୋଗ ଆସିଛି ତାର ସିଧାସଳଖ ଆପଣ ଉତ୍ତର ଦେବେ। ଏଇଟା ଏ ମଞ୍ଚ ପାଇଁ ନୁହେଁ, ଆପଣମାନଙ୍କ ପାଇଁ ଆମେ କିଛି ଭଲ ଭଗବାନଙ୍କ ସାହାଯ୍ୟ ନେଇ, ଏ ଅତିଥିମାନଙ୍କର ସାହାଯ୍ୟ ନେଇ ଆପଣମାନଙ୍କ ପାଇଁ କିଛି ଭଲ କରିବାକୁ ହିଁ ଚାହୁଁଛୁ, କିନ୍ତୁ ଆମେ ଅନୁଭବରୁ ଏହା କହିବୁ ନିଶ୍ଚୟ ଯେ ଆଶା ଅବଶ୍ୟ ଅଛି, କାରଣ ଏ ସମସ୍ୟାରୁ ଦିହେଁ ଯାକ କଷ୍ଟ ପାଉଛନ୍ତି, ସେ କଷ୍ଟକୁ ଲାଘବ କରିବେ ସେଇ ଦୁଇ ଜଣ, ସୁଯୋଗ ପରସ୍ପରକୁ ଦେବେ ସେଇ ଦୁଇ ଜଣ। ଜୀବନ ବାବୁଙ୍କୁ ମୁଁ ଜୀବନ ବାବୁଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବି ଯେ ଅନ୍ୟ କଥା ଯାହା ଆମେ ଆଲୋଚନା କରୁଛୁ ସିଏ ଗୋଟେ ପକ୍ଷ ଗୋଟେ ପଟେ ଥାଉ, କିନ୍ତୁ ଯେଉଁ ମୂଳ କଥାଟି ଯେଉଁଠି ସାର୍ ମୂଳ ସମସ୍ୟା ଲାଇଟ୍ କଲେ ପ୍ରଥମେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସେ ଭିତରେ ଏତେ ଓହରେ ଥିଲେ, ଚାପି ହେଇକି ଥିଲେ, ଯାହାକି ସେ ସାଙ୍ଗେ ସାଙ୍ଗେ କହିଲେ ଏବଂ ସେ ନିଷ୍ପତ୍ତି କରି ଆସିଥିଲେ ଯେହେତୁ ଶିକ୍ଷିତା ଏଇଆ ହିଁ ମୁଁ କହିବି, ଏ କଥାଟାକୁ ସାମ୍ନା କରିକି ସମାଧାନ କରିବାକୁ ପଡ଼ିବ। ଜୀବନ ବାବୁ ଆପଣ ଜଣେ ଶିକ୍ଷିତ ଜଣେ ଡାକ୍ତର ହିସାବରେ ଆପଣ ଏ କଥାଟାକୁ କେମିତି ହ୍ୟାଣ୍ଡେଲ କରିବେ ଏବଂ ନିଜ ସଂସାରକୁ କେମିତି ପଟ୍ରିରେ ପକାଇବେ? ପ୍ରୋବ୍ଲେମର କାରଣ ତ ଆକ୍ଚୁଆଲି ମୋର ହିସାବରେ ପୁରା ଅଲଗା ଅଛି। ଯେତେବେଳେ ମାନେ ବାପା ମାଆଙ୍କ ପାଖରେ ରହିବାକୁ ସେ ଅନିଚ୍ଛା ପ୍ରକାଶ କଲା, ଆଠ ମାସ ବାପା ମାଆ ବାହାରେ ରହିକି ଯେଉଁଦିନ ଆସିଲେ ଅକ୍ଟୋବର 31 2015 ପଞ୍ଜାବରୁ ଆସିଲେ, ସେଇ 31 ଦିନ ମାନେ ରାୟଗଡ଼ା ଷ୍ଟେସନରୁ ରିସିଭ୍ କରିବା ପାଇଁ ସିଏ ଚାହିଁଲେନି ଆପଣମାନଙ୍କ ବାପା ମାଆଙ୍କ ସାଙ୍ଗରେ ଜୀବନକୁ ସେୟାର କରିବାକୁ। ଆଜ୍ଞା, ଆପଣଙ୍କ ସାଙ୍ଗରେ ସେ ରହିବା ପାଇଁ ଚାହିଁଲେ ତ? ହଁ ନିଶ୍ଚିତ, ସେ ସେଥିପାଇଁ ସେ ତ ଚାହୁଁନାହାନ୍ତି। ସିଏ ଆଉ ଗୋଟେ ମୂଳ କଥାକୁ ଆସୁଛନ୍ତି, ଯାହାଙ୍କ ସାଥିରେ ଆପଣଙ୍କ ରିଲେସନଶିପ ଅଛି ବୋଲି ତାଙ୍କର ଫିଲିଂ ହଉଛି, ଆଉ ଗୋଟେ ସ୍ତ୍ରୀଟାର ଏଭଳିଆ ଫିଲିଂ ହବାଟା ହୁଏତ କଣ ରିଜନ ଥିବ ବୋଲି ତାଙ୍କର ଫିଲିଂ ସ୍ତ୍ରୀଙ୍କର ସନ୍ଦେହ ଅଧିକା। ଠିକ ଅଛି, ଯେ ଆପଣ ନିଶ୍ଚୟ କହିବେ ଯେ ନା ଏଇଟା ଏଇଆ ନୁହେଁ ଏଇଆ, ବା ଯଦି ବା ଅଛି ସେ କଥା ଏବେ ନାହିଁ, କୋଉଠୁ ଗୋଟେ ତ ବାଟ କାଢିବାକୁ ପଡ଼ିବ। ନା ସେମିତି କିଛି ଟୋଟାଲ ରିଲେସନ ନାହିଁ, ଆଉ ଏବେ ଏବର କଥା ହଉଛି ଲାଷ୍ଟ 1 November ଆମେ ଅଲଗା ଗୋଟେ ଘର ଚେଞ୍ଜ କଲୁ। କିଏ ମାନେ ବାପା ମା ଆସିଲା ପରେ ସେ ଯେତେବେଳେ ଗଣ୍ଡଗୋଳ କଲା, ଆପଣ ବାପା ମାଙ୍କ କଥାକୁ ଛାଡ଼ନ୍ତୁ, ସେଭଳି ଆପତ୍ତି ତାଙ୍କର ଅଛି, ଏଇ କଥାଟାକୁ ଆମେ ଟଚ୍ ନ କଲେ ମୂଳ ବିଷୟଟାକୁ ଯଦି ଆମେ ନ ଧରିବା ତାହେଲେ ଭୁଲ ହବ। ଶୁଭଶ୍ରୀ ମ୍ୟାଡମ ଆପଣ ମୂଳକୁ ଆସନ୍ତୁ। ପ୍ରଥମ କଥା ସେ ଯେ ଆରମ୍ଭରୁ କହିଲେ ଯେ ଆପଣଙ୍କର ଜଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ରିଲେସନଶିପ ରହିଛି ବୋଲି, ସେଇଟା ଆପଣ କିଭଳି ଭାବରେ ଖଣ୍ଡନ କରିବେ କୁହନ୍ତୁ, ଯଦି ଅଛି କିଭଳି ଭାବରେ ଥିଲା, ବା ଯଦି ମାନୁନାହାନ୍ତି ତାହେଲେ କୁହନ୍ତୁ ଯେ ନାଇଁ କିଭଳି ଭାବରେ ଗୋଟିଏ ଜିନିଷ ତାଙ୍କୁ ମନ ବିଚଳିତ କରିଛି ଆଉ ସେଇ ଜିନିଷଟାକୁ ପ୍ରଥମ କରି ସେ ଆରମ୍ଭ କଲେ ସେଇଟା ସଫା ନହେଲେ ସମାଧାନ ହବ ନାହିଁ। ସ୍ୱାମୀଙ୍କର ଉପରେ ଯଦି ଏଭଳି ଆଲିଗେସନ ଆସିବ ସେ ସୁଖରେ ରହିବାଟା ଟିକେ ଡିଫିକଲ୍ଟ। ଏ ଆଲିଗେସନ ଆପଣ ଆଙ୍କ ପାଇଁ ଆଣିପାରିବେ, ଆପଣଙ୍କର ଧୈର୍ଯ୍ୟ ଧରିକି ଟଲରେଟ୍ କରିପାରିବେ କି? କେହି କରିପାରିବେନି। ଆଜ୍ଞା, ତ ସେଟାକୁ କେମିତି ଏକଦମ ସତ୍କୁ ଆସନ୍ତୁ, ଲାଜ କରିବାର କିଛି ନାହିଁ, ମଣିଷ ଜୀବନରେ ଘଟଣା ଦୁର୍ଘଟଣା ଘଟେ, ହେଇଥାଇପାରେ ଜୀବନ ବାବୁ, କେତେ ଗୋଟେ ଇନ୍ସିଡେଣ୍ଟକୁ ନେଇକି ଆପଣ କହିବେ ଏମିତି ଗୋଟେ ହେଇଥିଲା, ତାଙ୍କ ମନରେ ଗୋଟେ ଭୁଲ ଧାରଣା ଆସିଗଲା, ଏଇଭଳିଆ ଆପଣ ଟିକେ କହନ୍ତୁ, ଯେଉଁଟାକି ଜଣେ ସ୍ତ୍ରୀ ଚାନ୍ଦିନୀଙ୍କର ମନରୁ ପୁରା ସନ୍ଦେହଟା ଦୂର ହେଇଯିବ, ଆରେ ଆରେ ମୁଁ ଭୁଲ ହେଇଥିଲି କି, ଏମିତି ଆପଣ କହନ୍ତୁ। ସାର୍ ଆହୁରି ଗୋଟେ ନିରାଟ ସତ୍ୟ ବର୍ତ୍ତମାନ ସମୟର, ଏହା ସତ୍ୟ ଧରାଯାଉ, କିନ୍ତୁ ବର୍ତ୍ତମାନ ଜୀବନ ଯେଉଁ ଛକରେ ଆସି ପହଞ୍ଚିଛି
ତାକୁ ଦୂରେଇବାକୁ ପଡ଼ିବ, ସେ କଥାରୁ ନିଜକୁ ଦୂରେଇ ଆଣି ପିଲାକୁ ଧରିବାକୁ ପଡ଼ିବ, ସ୍ତ୍ରୀ ସାଙ୍ଗରେ ବଞ୍ଚିବାକୁ ପଡ଼ିବ। ଏଭଳି ନିଷ୍ପତ୍ତି ବିଙ୍ଗେ ପୁରୁଷ ଆପଣ ନେଇପାରିବେ ଯଦି ଆର ସମାଧାନ ହବ, ନହେଲେ ଆହୁରି ଆଗକୁ ଦୁର୍ବିଷହ ହବ, ଆପଣ ହିଁ ନେବାକୁ ପଡ଼ିବ। ଆଜ୍ଞା, ନାଇଁ ମୁଁ ସବୁ ପ୍ରକାର ମାନେ ତାକୁ ଭଲ ରଖିବା ପାଇଁ ମୁଁ ସବୁ ପ୍ରକାର। ପୁଣି ଆପଣ ପ୍ରଥମ କ୍ୱେଶ୍ଚିନ୍ ତାଙ୍କର ଯାହା ଥିଲା ଆଲିଗେସନ ସେଇଟିକୁ କୁହନ୍ତୁ, ସେଇଟା କେତେ ଦୂର ସତ୍ୟାସତ୍ୟ ସେଇଟା ରହିଛି? ସେଇଟା ତ ସମ୍ପୂର୍ଣ୍ଣ ମିଥ୍ୟା। ତାହେଲେ କ'ଣ ସେଇଟା ମିଥ୍ୟାଟା? କ'ଣ ମିଥ୍ୟା ମାନେ ସିଏ ଯେଉଁ ମୂଳଟା ରହିଲା ଘର ଅଲଗା କରିବା ପାଇଁ ସେ ସମସ୍ତଙ୍କ ନାଁରେ ଆଲିଗେସନ କରିଛି। ଯେମିତିକି ଆମେ ନା ସିଏ କହୁଛନ୍ତି ଯେ ସେ ଇସ୍ୟୁ ଗୁଡାକୁ ଚାନ୍ଦିନୀ ତିଆରି କରୁଛନ୍ତି ତାଙ୍କଠୁ ଅଲଗା ହେଇକିରି ରହିବା ପାଇଁ। ଏଇଟା ସତ ନା ସେଇଟା ସତ? ଆଉ ଥରେ କାହିଁକି ନା ମେସେଜ ମୁଁ ଦେଖିଲି, ମେସେଜ ତାଙ୍କେ ଯଦି ମିଛ କହିବେ ତାହେଲେ ତାଙ୍କେ ତାଙ୍କର ମାନେ ଯାହାକୁ ବେଶୀ ଭାବନା କରୁଛନ୍ତି ମନରେ, ମୁଁ ଯାହାକୁ ଭଲ ପାଉଛି ତାର ମନରେ ତା ଭାବନା ଆଣନ୍ତୁ, ଆଉ ତା ନାଁରେ ଶପଥ କରି କୁହନ୍ତୁ ଯେ ମୁଁ ଯାହା କହୁଛି ସତ କହୁଛି ବୋଲି, ଏତିକି ତାଙ୍କେ ଭାବନା ଆଣନ୍ତୁ। ଆଚ୍ଛା, ଚାନ୍ଦିନୀ ବାହାଘର କେତେ ଦିନ ପରେ ମେସେଜ ଦେଖିଲେ? ଶୁଣନ୍ତୁ, ବାହାଘର ହବାର ଠିକ 4 ମାସ ପରେ ଦେଖିଲି, ଫୋନରେ ଦେଖିଲ, ପାଟିତୁଣ୍ଡ ବି ହେଇଛି। ତାଙ୍କେ କହିଲେ ନା ସେମିତି କିଛି ନାହିଁ, ତୁ ଯାହା ଭାବୁଛୁ ଭୁଲ ଭାବୁଛୁ। ମୁଁ ଯଦି ମୁଁ ଭୁଲ ଭାବୁଛି ତାହେଲେ ସେ ସ୍ତ୍ରୀ ଲୋକ ଆସିକି ମତେ କାହିଁ କହୁଛି? ମୋର ସିନ୍ଦୁର ଯିଏ ଥିଲା ଆଜିଠୁ ସିଏ ତମର ହେଲା। ସେ ଘରକୁ ଆସିକି ଡାଇରେକ୍ଟ କହୁଛନ୍ତି, ସେମିତି କିଏ କହିନି। ସେ ମାନେ ଘରୁ ଅଲଗା ହବା ପାଇଁ ବିଭିନ୍ନ ପ୍ରକାର ନାଟକ ଲାଗୁନି। ମତେ ଲାଗୁଛି ସେ ଯାହା କହୁଛି ସତ୍ୟାସତ୍ୟ ଅଛି, ମିଛ ଏତେ କହିପାରିବେନି ଜଣେ। ନିଶ୍ଚିନ୍ତ ଭାବରେ ସେ ଯାହା କହୁଛନ୍ତି, ବାପା ଯାହା କହିଲେ, ଯାହା ସେ ଲୋକ ଚିହ୍ନନ୍ତି ଆପଣ? ଆଜ୍ଞା, ସେ ଯାହା ବିଷୟରେ କହୁଛି ମୁଁ ଜାଣିପାରୁଛି। କେତେ କଣ କରନ୍ତି ସେ? ଆପଣ ତ କେମିତି ଚିହ୍ନିଲେ? ନା ଚିହ୍ନିଲେ ମାନେ ଆକ୍ଚୁଆଲି ଏଇଟା କହି ମାନେ ଏ ଯୋଉ ଜିନିଷ ଗୁଡାକ ଡିସ୍କସନ କଲେ ଯେହେତୁ ଅନ୍ୟମାନଙ୍କ ଘରେ ବି ଡିଷ୍ଟର୍ବାନ୍ସ ହବ, କାରଣ ମୋବାଇଲ କଥା ଦେଖନ୍ତୁ, ମୋବାଇଲଟା ଯଦି ମୋର ଯଦି ସେମିତି କିଛି ଗଲତି ଥାନ୍ତା ମୁଁ ମୋବାଇଲଟା ବାହାରେ ପକେଇକି ଯାଇନଥାନ୍ତି। ଆଉ ଜଣେ ଥାର୍ଡ ପାର୍ଟି ବି ଆପଣଙ୍କର ଡିଷ୍ଟର୍ବାନ୍ସ ଆପଣଙ୍କ ଲାଇଫରେ କରିବା ପାଇଁ ବି ଅନ୍ୟ ତୃତୀୟ ବ୍ୟକ୍ତିତ୍ୱ ସବୁ ପାରନ୍ତି, ତାଙ୍କ ମନରେ ସେଇଟା ଆସିବା ବି ସ୍ୱାଭାବିକ। ଆପଣଙ୍କର ତାଙ୍କ ସାଙ୍ଗରେ ଗୁଡ଼ା କେତେ ବର୍ଷର ସମ୍ପର୍କ? ବିବାହ ଆଗରୁ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା? ମୁଁ ଖରାପ ସମ୍ପର୍କ କି ଭିନ୍ନ ସମ୍ପର୍କ କହୁନାହିଁ, ସେ ଜଣେ ଜଣାଶୁଣା ଥିଲା, ମାନେ ପାଖ ଘର ଇଏ ଲୋକ, ପାଖ ଲୋକ, କିନ୍ତୁ ସେ ଯେଉଁ ଟାଇପ୍ର ମାନେ ଭାବୁଛି ସେମିତି ନୁହଁ। କାରଣ ଏଇ ଯେଉଁ ଜିନିଷ ଗୁଡ଼ା କହିଲେ ମୁଁ ତାର ମେସେଜ ମାନେ ତାର ମାନେ ବାହାଘର ପରେ ପରେ ଯେଉଁ ତାର ମୋବାଇଲ ଗୁଡ଼ାକ ଯେଉଁ ମେସେଜ ଡିଲିଟ୍ କରେ, ବାରମ୍ବାର ଯେଉଁ କଲ୍ ଆସେ, ସେଇ ବିଷୟ ଏଗୁଡ଼ା ମାନେ ବାହାଘର ହେଲା ପରେ ଆଉ ଅତୀତର ମନ୍ଥିଲେ ଆଉ କ'ଣ? ଜୀବନ ବାବୁ ଦେଖନ୍ତୁ, ଆପଣ କେବେ ଆଲିଗେସନ ଆଣିନାହାନ୍ତି, ଏଇଟା ପରେ ଲଗାଉଛନ୍ତି। ସେ କ୍ଲିଅରଲି ମେନସନ କରିଛନ୍ତି ଆପଣଙ୍କ ଆଲିଗେସନ ହେଲା। ଚାନ୍ଦିନୀ କୁହ, ଏଇ ଯୋଉ ଘଟଣା ପରେ ତମେ ସ୍ୱାମୀଙ୍କୁ କହିଲ, ଜୀବନ ବାବୁ କ'ଣ ଷ୍ଟେପ୍ ନେଲେ ବା କ'ଣ ତାପରେ ହେଲା? ମୁଁ ଏ ଫାର୍ଷ୍ଟ ଘଟଣା ଦେଖିଲା ବେଳେ ମୁଁ ତାଙ୍କୁ ବି ଡାଇରେକ୍ଟ କିଛି କହିନି, ମୁଁ ଘରେ ଆମକୁ କହିଲି, ମୋ ମମି କ'ଣ ଏମିତି ମେସେଜ ଆସିଛି, ବାବା ମାମା କହିଲେ କ'ଣ କରିବା, ବାହାଘର ତ 2 ମାସ ହେଇଛି, ସବୁ 2-3 ମାସ ହେଇଛି, ଯଦି ତୁ ଆମେ କିଛି କହିବା ବୋଲିବା ସେମାନେ କ'ଣ ଭାବିବେ, ତୁ ଝିଅ ପିଲାଟା, ତୋ କ୍ୟାରିୟର ବର୍ବାଦ ହେଇଯିବ, ତୁ ଇତ୍ୟାଦି ଇତ୍ୟାଦି ଏଟସେଟ୍ରା। ଝିଅ ପିଲା ନାହିଁ ତ ଗୁଡ଼ାଏ କଥା ଅଛି, ଆପଣମାନେ ଜାଣିଛନ୍ତି ଅଧିକା କ'ଣ କହିବେ। ସେଟ ଭିତରେ ମୁଁ ନିଜେ ପେଶି ହେଇନି, କେତେବେଳେ ମୁଁ ନିଜେ କେଉଁ ଅତୀତ ଭିତରେ ଅତୀତ ହେଇଯାଇଛି ସେଇଟା ମୁଁ ନିଜେ ବି ଜାଣିନି। ଆଜି ମୁଁ ବର୍ତ୍ତମାନେ ମୁଁ କେବେଠୁ ହସ ଭୁଲି ଯାଇଛି, ମୁଁ ନିଜ ପରିଚୟ ମଧ୍ୟ ଖୋଜି ପାଉନି। ହସିବା ପାଇଁ ଇଚ୍ଛା ଅଛି, ହସିବା ପାଇଁ ବହୁତ ଇଚ୍ଛା ଅଛି, କିନ୍ତୁ ତା ବଦଳରେ ମିଳୁଛି? ତଥାପି ହସିବା ପାଇଁ ଇଚ୍ଛା ଅଛି, ଚେଷ୍ଟା କରିବା, କେବେ ମିଳିବନି, ମିଳିବ, ନିଶ୍ଚୟ ମିଳିବ। ତୁମେ ଚେଷ୍ଟା କରିବନି? କରିଲି, ମୁଁ ଭାବିଲି ହଁ ହଉ ଦେଖିବା, ସବୁ ସବୁ ପୁଅ ପିଲା ନା ଆଜିକାଲି ତ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସେଟ୍ରେ ଥାଉଛି ନା, ତ ହୁଏତ ସେମିତି ବି ଥାଇପାରେ, ହୁଏତ ବଡ଼ି ରିଲେସନ୍ ବି ଥାଇପାରେ, ସେ ଯାହା ବି ଥାଉ, ମୁଁ ବାହାଲି ମାନେ ତାଙ୍କୁ ମୁଁ ସୁଯୋଗ ଦେବି, ମୁଁ ତାଙ୍କୁ ଭଲ ରାସ୍ତାକୁ ଆଣିବି ବୋଲି ମୁଁ ପ୍ରେଗନେଣ୍ଟ ହେଲି। କିନ୍ତୁ ବଦଳିଲେ ତ ସିଏ କହୁଛନ୍ତି ଯେ ବାହାଘର ପୂର୍ବ କଥା ଆମେ ପକେଇବାନି,
ଭୁଲିଯିବା ପକେଇକି ହିଁ ତା ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେଇଟା ହଉଛି ଅସୁବିଧାର କାରଣ। ତାପରେ ସିଏ ବି ଗଲା, ସେଇଟା ମଧ୍ୟ ଟଲରେଟ୍ କଲି। ତାପରେ ସେମାନେ କହିଲେ ସିଏ ସିଏ ମତେ ଯେତିକି ବଳି ପଡ଼ୁନଥିଲା ତାକୁ ବି ଘରର ମାନସିକ ଶାରୀରିକ ଟର୍ଚର ଆହୁରି ବଳି ପଡ଼ିଲା। କିଏ ଦେଲା କାହାକୁ? ମାନେ ତୁମେ ମାନସିକ ଟର୍ଚରଟାକୁ ଆକୁ କ'ଣ ହଜମ କରିଦେଇକି ଆକୁ ସାଇଡ୍ କରିଦେଇକିରି ଜୀବନକୁ ଭାବିଛ ଯେ ହଁ ଏଇଟା ଛାଡ଼ିଦେବି, ମାନସିକ ଟର୍ଚର ମତେ କଷ୍ଟ ଦଉଛି, ଏଇଟା ଗୋଟେ ଛୋଟ କଥାଟେ। ହଁ ମୁଁ ଭାବିଲି। କ'ଣ ଭାବିଲି? ଭାବିଲି ନା ଛାଡ଼, ଗୁଡ଼ାଏ ପୁଅ ପିଲା ନର ତ ଗୁଡ଼ାଏ ରିଲେସନ ଥାଉଛି, ହୁଏତ ସିନ୍ ବି ଥାଇପାରେ ସେମିତି କିଛି, ଆଉ ସେଇଟାକୁ ଛାଡ଼, ପିଲାର ମା ହେଲା ପରେ ଆଉ ସେସବୁ କ'ଣ ଛାଡ଼, ସେସବୁ ସେଇଟାକୁ ବି ଗୁଳି ମାର, ଆଗକୁ କି ବଢ଼ିଆ ଦେଖ। ହଁ ଆଗକୁ ବଢ଼ିଲି, ଆଜି ଏଇଠି ଆସିକି ବସିଛି। ଦୁଇପଟେ ପ୍ରବଳ କଷ୍ଟ, ପ୍ରଚୁର କଷ୍ଟ। କଷ୍ଟ ହବନି କାହିଁକି, ନିଶ୍ଚୟ ହବ। ଯେତେବେଳେ ମୁଁ ସିଜରିନ୍ ବେଡ଼ରେ ପଡ଼ିଥିଲି, ମୋ ସ୍ୱାମୀ ଫୋନ୍ରେ କଥା ହଉଥିଲି, ଏବେ ଆସିଲି ଆଉ ପିଲାକୁ ଦେଖିଲି, ରହିବି ନା ପଳେଇବି, ପୁରା ଶୁଭୁଛି। କିନ୍ତୁ ସିଜରିନ୍ ଯେହେତୁ ହେଇଛି, ହାତ ପାଦ ହଲେଇ ପାରିବିନି, ତ ରେକର୍ଡିଂ କିନ୍ କରିବି, ତାଙ୍କେ ସିନା ପ୍ରମାଣ ରଖିବି, ଆକୁ ମୁଁ ଏକ୍ସପୋଜ୍ କରିବି ବୋଲି ରେକର୍ଡିଂ ରଖୁଛନ୍ତି ସବୁ, ମୁଁ ତ କେବେ ଏକ୍ସପୋଜ୍ କରିବା ଭାବନା ରଖିନି, ସେଇଠି ବହୁତ ବାଧିଲା। ସେ ତା ମାନେ ତାଙ୍କର ଟିକେ ମନ ଭିତରେ ରହୁଛି, ଆପଣ କେୟାର ଯେତିକି ନବା କଥା ୱାଇଫ୍ଙ୍କି ସେଇ ଟାଇପ୍ର ନେଇନାହାନ୍ତି। ତାର କାରଣ ହେଉଛି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ହୁଏ ଥାଇପାରେ କି ଆଉ କ'ଣ ଥାଇପାରେ, ଏଇଟା ବାଧିଛି ମନକୁ। ଧରନ୍ତୁ ଏକ୍ସଟ୍ରା ମ୍ୟାରିଟାଲ କଥାଟି ସତ, ମିଛ ବି ସତ, ଧରନ୍ତୁ ସତ, ଆପଣଙ୍କର ଏଠି ଇଏ ସ୍ତ୍ରୀ ଏଟା ବି ସତ, ଛୁଆଟି ତ ନିରାଟ ସତ, ସେ ଜାଲରୁ କେମିତି ବାହାରିବା ଏବଂ ମୋ ବିବାହଟାକୁ କେମିତି ସତ କରିବା, ଛୁଆଟି ଯେଉଁ ସତ ତା ସାଙ୍ଗରେ କେମିତି ଜୀବନ ବିତେଇବା, ଏ ବିଷୟରେ ଆପଣ ବିଙ୍ଗ୍ ଏଜୁକେଟେଡ୍ ପର୍ସନ୍ ଆପଣ କ'ଣ କରିବେ, କ'ଣ କରିବେ ବୋଲି ଭାବୁଛନ୍ତି? ମୁଁ ତ ଆରମ୍ଭରୁ କରିଆସିଛି, ଏବେ ସେ ଯେଉଁ କହୁଛି ମାନେ ସ୍ତ୍ରୀ ପାଇଁ ଟୋଟାଲି କିଛି ବୁଝୁନି, ସେ କ'ଣ କହିଲେ ଛାଡ଼ି ଦିଅନ୍ତୁ, ମାନେ ମୁଁ ତାକୁ ଡିଫେଣ୍ଡ କରିବାକୁ ଚାହୁଁଛି ଟିକେ। ମାନେ ସ୍ତ୍ରୀ ଆଉ ପିଲା ପାଇଁ କର୍ତ୍ତବ୍ୟ ଯାହା କରିବା କଥା ମୁଁ କରି ଚାଲିଛି, କିନ୍ତୁ ଏ ଘର ଚେଞ୍ଜ କଲା ପରେ ବି ସେ ମୋତେ ରାତି ଦିନ ଶୋଇଦିନି। ଏବେ ଓଏସ୍ର ପରୀକ୍ଷାଟା ମୁଁ ଦେଇଥିଲି ଆମର ହିଁ ଗ୍ରୋଥ ପାଇଁ, କିନ୍ତୁ ଆପଣ ରାତି ଦିନ କାହିଁ ଶୋଇଦେଲନି, ଗଣ୍ଡଗୋଳ କରିକି ସ୍ୱାମୀଙ୍କୁ? ଏଇଟା ମିଛ କଥା ଆଜ୍ଞା, ମୋର ତ ବ୍ଲିଡିଂ ହଉଥିଲା ଯେ ମୋର ପ୍ରୋବ୍ଲେମ ଯୋଗୁଁ ମୁଁ ତ 6 ମାସ ଉଠି କାନ୍ଥ ବାଡ଼ ଧରି ଚାଲିଲି। ମୋର ପ୍ରଥମ ଯେତେବେଳେ ପିଲା ହେଲା ସେତେବେଳେ ତାର ଏ ଯୋଉ ହିମୋଗ୍ଲୋବିନ ଥିଲା 7.4, ଆଉ ଏବେ ଯଦି ଆମ ଭିତରେ ଭଲ ରିଲେସନ ନଥାନ୍ତା ସେ ପ୍ରେଗନାଣ୍ଟ ହବାର କୌଣସି ଚାନ୍ସ ନଥିଲା। ଜାନୁଆରୀ ମାସରେ ପ୍ରେଗନାଣ୍ଟ ହେଇଛି, ତାପରେ କହିଲା ମୋର ଦେହ ଭଲ ଲାଗୁନି ମୁଁ ଯିବି, ମୁଁ ଯେହେତୁ ବାବା ବାରମ୍ବାର ଆଇସିୟୁରେ ନେଇକି ଆଡମିଟ୍ କରିବାକୁ ପଡ଼ୁଥିଲା, ମୁଁ କହିଲି ହଉ ଠିକ୍ ଅଛି ବୋଲି ଆମ ଭିତରେ ଡିସିସନ ହେଲା, ମୁଁ ତାକୁ ପଇସା ଦେଲି। ତାପରେ ମୁଁ ତା ପରଦିନ ମୁଁ ଘରକୁ ଯାଇକି ଆସିଲା ଭିତରେ କେତେବେଳେ ସେ ପଳେଇଛି ମୁଁ ଆଉ ଜାଣିପାରିଲିନି। ଆଉ ସେ ସମୟରେ ସି ୱାଜ୍ ପ୍ରେଗନାଣ୍ଟ, ଆଉ ଦେଖିଲା ବେଳକୁ ତାକୁ ଏବର୍ଟ ସେମାନେ କରେଇଛନ୍ତି, ମୁଁ ଏବେ ପର୍ଯ୍ୟନ୍ତ ଜାଣିନି ଯେ ମୋର ଛୁଆ ନାହିଁ, ଯାହାର ଡ୍ୟୁ ଥିଲା ଅକ୍ଟୋବର ମାସରେ। ଆଉ 11.4 ଏବର୍ସନ କରିବାର କିଛି ଜଷ୍ଟିଫିକେସନ ନଥିଲା। ଆଉ ଏଠି ଯେ ମୁଁ ଡକ୍ଟରଙ୍କୁ ଦେଖିଛି ସିଏ ନିଜେ ପ୍ରେଗନାଣ୍ଟ ଅଥବା ନାହିଁ, ମୁଁ କୌଣସି ପ୍ରେଗନାଣ୍ଟ ନଥିଲି, ମୁଁ କୌଣସି ପ୍ରକାର ପ୍ରେଗନାଣ୍ଟ ନୁହେଁ, ମୋର ଗୋଟିଏ ହିଁ ଛୁଆ, ମୋର ସେଜରିନ୍ ହିଁ ଅଛି। ଏ କହୁଛନ୍ତି ଆପଣ ପ୍ରେଗନାଣ୍ଟ ଥିଲେ ବୋଲି ପ୍ରମାଣ, 14 ତାରିଖରେ ଅଲ୍ଟ୍ରାସାଉଣ୍ଡ କରିକି ମୁଁ ପଠାଇଛି, ସେ ବ୍ଲିଡିଂ ପ୍ରୋବ୍ଲେମ କଥା କହୁଛି, ଦେଖିଲା ବେଳକୁ ଏବର୍ସନ କରାଇ ଦେଇଛନ୍ତି ସେମାନେ, ମତେ କିଛି ନ ଜାଣି କିଛି କରେ ନାହାନ୍ତି, ମତେ ସ୍ୱାମୀ ହିଁ ବାଧ୍ୟ କରିଥିଲେ ସବୁ କଥା କରିବା ପାଇଁ, ନା ମୁଁ ପ୍ରେଗନାଣ୍ଟ ଥିଲି ନା ମୁଁ ଥିଲି। ଏଇଟା କ'ଣ, ଏଇଟା ହୁଏତ ତାଙ୍କେ କିଛି ବି କାର୍ଡ ଥାଇପାରନ୍ତି, ଡ୍ରେସ୍ ବଢିଥିବ ସେଇଟାକୁ କହିଥାଇ ପାରନ୍ତି ଯେ ପ୍ରେଗନାଣ୍ଟ ବୋଲିକିରି। ମତେ କହିଲେ ତୁ ଯଦି ଏଠି ରହିପାରୁଛୁ, ୱାର୍ଡ ଦେଇ କହିଲେ ସେ ଟେଷ୍ଟ ତୁ ଏଠି ରହିପାରୁଛୁ ଯଦି ରହ, ନହେଲେ କୁହ ମୌଲିଆ ସାଙ୍ଗରେ ପଳା। ନାଇଁ ମିଛ, ପୁରା ମିଛ କହିବା ମୁଁ ଚାହିଁନି, ମୁଁ ଯାହାକୁ ବେଶୀ ମାନୁଛି ଝିଅର ଯେତିକି ମେଡିକାଲ ରହିଲା ତାଙ୍କ ବାପା ମା ଯେତିକି କଷ୍ଟ ପଡି ତାଙ୍କଲେ ସେ ଟାଇମରେ ଫୋନ ତମର ହେଲେ ମଧ୍ୟ ଫୋନ ଯାଇଛି, ଶୁଣ ଫୋନ ଯାଇଛି, ଫୋନ ତାଙ୍କେ ବାରମ୍ବାର କରୁଛନ୍ତି, ମୋର ଛୋଟ ପିଲାଟା ଅଛି ଫୋନ କେବେ ବି କରାଇନି, ଏବେ ମେଡିକାଲରେ ସେ ପଡୁଛି।
ଦଉଛନ୍ତି ହଜାର ହଜାର ଟଙ୍କା ସରୁଛି ନେଟ୍ରେ ଯୋଉ ମୁଁ ଟ୍ରାନ୍ସଫର କରିଛି ସବୁଗୁଡ଼ା ରେକର୍ଡ ମୋ ପାଖରେ ଅଛି ଆଉ ମାନେ ସେ ଡିମାଣ୍ଡ କରୁ ନ କରୁ ମୋର ପିଲାଟା ଯେତେବେଳେ ଅଛି ମୁଁ ସବୁବେଳେ ପଠେଇ ଟିକେ ବାହାରୁ ଯାଇ ସେମାନଙ୍କ ପାଇଁ ଅରିଜିନାଲ ସାର୍ଟିଫିକେଟ୍ ସବୁ କିଛି ଆଉ ଆଚ୍ଛା ଜୀବନ ବାବୁ କୁହନ୍ତୁ ସେ କେବେ କେବେ ହସ୍ପିଟାଲ ପଡିଲେ ଆପଣଙ୍କ ପାଖରେ କେବେ ଖବର ଅଛି ନା ମୋ ପାଖରେ ଟୋଟାଲ ଖବର ନାହିଁ କେବଳ ସେ କେତେବେଳେ ଜାଣିଲେ ପୁଣି ଯେ ସେତେବେଳେ ହସ୍ପିଟାଲାଇଜ୍ ହେଇଛି ଏବେ କ'ଣ ହ୍ୱାଟ୍ସଆପ୍ରେ ମୋ ସହିତ ମାନେ ମେସେଜ୍ରେ ସେ ଇଏ କରୁଥିଲା କିନ୍ତୁ ମଝିରେ ସେ ଏବର୍ସନ୍ କରିଦେଇଛି ବୋଲି ମୁଁ ଜାଣିନି ଏବର୍ସନ୍ କରିଦେଇଛି ମୁଁ ତାପରେ ଯେତେବେଳେ ସେ ରିପୋର୍ଟ ଗୁଡ଼ା ପଠେଇଲା ନାଇଁ ମୁଁ ମୋଟେ ଚେଷ୍ଟା କରିନି ମିଛ କଥା ସିଏ କହୁଛନ୍ତି ସେ ପ୍ରେଗନେଟ୍ ଥିଲେ ସିଏ କହୁଛନ୍ତି ପ୍ରେଗନେଟ୍ ନଥିଲେ ଆପଣ କହୁଛନ୍ତି ଚେଷ୍ଟା କରୁଛନ୍ତି କିନ୍ତୁ ମୋର ବହୁତ ବ୍ଲିଡିଙ୍ଗ ହେଲା ତେଣୁ ଛୁଆ ରହିବାର ଚାନ୍ସ ନା ଚାନ୍ସ ନାହିଁ ଜାନୁଆରୀ ମାସରେ ସେ ପ୍ରେଗନେଟ୍ ହେଲା ପରେ ମିଛର କୌଣସି ଏଇଟା ଯଦି ମିଛ ହେଲା ତାରେ ଛୁଆ ରହିବାର କିଛି ବାପା ମାଙ୍କୁ ସେ ଯେତିକି କଷ୍ଟ ଦେଇକିରି ଯାଇଛି ଘରୁ ବାପା ମା ମୋର କାନ୍ଦୁଛନ୍ତି ତଥାପି ମୁଁ ତାକୁ ଭଲ ଭାବରେ ରଖିବାକୁ ମୁଁ ଗୋଟେ କଥା ଯୋଉ ଉଠିଛି ଜୀବନ ବାବୁ କହୁଛନ୍ତି ତାଙ୍କ ବାପା ମାଙ୍କୁ ଆପଣ କଷ୍ଟ ଦେଇଛନ୍ତି ନା ଶାଶୁ ଶ୍ୱଶୁରଙ୍କୁ ଆଜ୍ଞା ଶୁଣନ୍ତୁ ସେଟା କେତେ ଦୂର ସତ୍ୟ ସତ୍ୟ ଯାର ଏ ଯୋଉ ସତ କୋଟା କରୁଛନ୍ତି ମିଛ କୋଟା ତା ଆଗେଇବା ବହୁତ କଷ୍ଟ ଦେଇଥିଲେ ଧାରା ଅଛି ଚାନ୍ଦିନୀ ଯୋଉ ଭାଷାରେ ସେ କହିବି ମୁଁ କହିବି ପାରୁଛନ୍ତି ଆପଣ ଆମ ସମସ୍ତଙ୍କୁ ଅନଉଛନ୍ତି ତାଙ୍କ ସାଙ୍ଗରେ ଆଖି ମିଶେଇ ପାରୁନାହାନ୍ତି ଆଖି କାହିଁକି ମିଶେଇ ଆଜ୍ଞା କହୁନାହାନ୍ତି ମତେ ଏତେ ଘୃଣା ଲାଗିଛି ହୁଏତ ମୋ ଜାଗାରେ ଆଉ କୋଉ ଥିଲେ ଛାଡ଼ପତ୍ର ଦେଇ ଛାଡ଼ କଷ୍ଟଟା ଉଠୁଛି ତଥାପି ମୁଁ ଦବେଇକି ରଖିଛି ଆପଣ ବିଶ୍ୱାସ କରିବେନି ମୁଁ ମୋବାଇଲ ୟୁଜ୍ କରେନି ମୁଁ ବି ହ୍ୱାଟ୍ସଆପ୍ ଅଛି ଫେସବୁକ୍ ଅଛି ସ୍କାଇପ୍ ଅଛି ଇଣ୍ଟରନେଟ୍ ଅଛି ଡାଟା ଅପରେଟିଂ ଜାଣିଛି ସବୁ ଜାଣିଛି ଏତିକି ଭିତରେ କିନ୍ତୁ ମୁଁ ଛୁଉନି କାହିଁକି ନା ସବୁ ସାଙ୍ଗ ସେତିକି ଭଲ ରହିଲେ ପଚାରିଦେବ କି କିନ୍ତୁ କେତିକି କଷ୍ଟରେ ମୁଁ ଅଛି ସେଥିପାଇଁ ମୁଁ ଜମାରୁ ବ୍ୟବହାର ହିଁ କରୁନି ଦେହିଙ୍କ କଥା ସତ ଲାଗୁଛି ଦେହିଙ୍କି ବିଶ୍ୱାସ କରିବାକୁ ଇଚ୍ଛା ହେଉଛି କିନ୍ତୁ ଆମେ ଅନୁଭବରୁ ଏହା କହିବୁ ନିଶ୍ଚୟ ଯେ ଆଶା ଅବଶ୍ୟ ଅଛି ବାପା ମାଙ୍କୁ ଛାଡ଼ିଦେଲେ କଷ୍ଟ ହବ ନା ପୁଅଟା ଯେତେ ଯାହା ହେଲେ ଝିଅ ସିନା ପରହର ଯେ ତାକୁ ବାପା ମାଙ୍କୁ ଛାଡ଼ିଲେ କଷ୍ଟ ହବ ଶାଶୁଶ୍ୱରଙ୍କ କଥା ଯୋଉ ଉଠୁଛି କଣ ଅସୁବିଧା ହେଇଛି କଣ ଶାଶୁଶ୍ୱରଙ୍କ ସହିତ ଆପଣ ବୁଝିପାରୁଥିବେ ମତେ ଦେଖିକି ଅନୁମାନ କରିପାରୁଥିବେ ମୁଁ କାହାକୁ କେତିକି ଦୂର ବାଡ଼ୁଛି କି କାହାକୁ ପଦେ କହୁଛି ଆପଣ ମଣିଷ ତ ଚିହ୍ନିଥିବେ ନା ମାନେ ବାରମ୍ବାର ସେ ହାତ କାଟିବାକୁ ରହେ ଘର ଯଦି ଅଲଗା ନ କରିବେ ସମୟରେ ମୁଁ ତାକୁ ବାରମ୍ବାର ବୁଝେଇଛି ମୁଁ ଓଏସ୍ ପରୀକ୍ଷା ଦଉଛି ଓଏସ୍ ପରୀକ୍ଷାଟା ଆମର ଭବିଷ୍ୟତ ପାଇଁ ଆଉ ମୁଁ ଗୋଟେ ଅଲଗା ଉଦ୍ଦେଶ୍ୟ ରହୁଛି ଯେହେତୁ ତୋ ବାପା ମା ସହିତ ରହିବାକୁ ଚାହୁଁ ସେମାନେ ପେନ୍ସନ୍ ପାଉଛନ୍ତି ତାଙ୍କ କଥା ତାଙ୍କେ ବୁଝନ୍ତୁ ଭାଇନା ତ ବାହାରେ ସେ ଆରାମରେ ଅଛନ୍ତି ତମେ କାହିଁକି ତାଙ୍କ କଥା ବୁଝିବ ହେଲେ ମୁଁ ତାକୁ ବାରମ୍ବାର କହିଛି ଆଉ ଦୁଇ ଚାରି ମାସ ଜାନୁଆରୀ ମାସରେ ମୋର ମେନ୍ 100% କ୍ଲିୟର ହବ ଜାନୁଆରୀ ମାସରେ ମୁଁ ଇଣ୍ଟରଭ୍ୟୁ ଦେବି ରିଜଲ୍ଟ ମାର୍ଚ୍ଚ ମାସରେ ବାହାରିବ 100% ମୋ ଯେହେତୁ ରିଜଲ୍ଟ ଆସିବ ପଜିଟିଭଲି ମୁଁ ଆମେ ପଳେଇବା ସେତିକି ପର୍ଯ୍ୟନ୍ତ କାଇଣ୍ଡଲି ଟିକେ ଧୈର୍ଯ୍ୟ ଧରିକି ରହ ସେ କହିଲା ମାନେ ତମକୁ ଓଏସ୍ କ'ଣ ମୁଁ ପିଅନ୍ ବି କରେଇଦେବିନି ଆଉ ସେ ଏମିତି ଖାଲି ମାନେ ଡିସ୍କସନ୍ କରିବା ସମୟରେ ଏମିତି ଛୁରୀ ଧରିବ କାଟିଦେବି ଆଉ ମୁଁ କହିଲି ଆରେ ଘରଟା ମିଳିଲେ ତ ବାପା ମା ଆସିସାରୁ ତ ତାପରେ ଯିବା ଆଉ ସେଇ ଯୋଉ ଜିନିଷ ତାଙ୍କ ବାପାଙ୍କୁ ମୁଁ ଯେତେବେଳେ କହେ ତମେ କ'ଣ କରିଥିବ ନା ଆଉ ତମେ ବିଶୃଙ୍ଖଳିତ ବେଶୀ ମୋ ଝିଅ ସେମିତି କେବେ କରେନି ସବୁ ଜିନିଷ ମାନେ ମାନେ ମତେ ଆକ୍ରମଣ କରିଛି ମୁଁ ସବୁ କ'ଣ କହେ ତମକୁ ଛାଡ ଆମେ ଦେଇଦେଇଛୁ ତମ ଇଚ୍ଛା ତମେ ଯାହା କରିପାରିବ ଯୋଉ ଆପଣଙ୍କୁ ଇନଫର୍ମେସନ ଦେଇଛନ୍ତି ଯେ ଘଟଣା ହେଇଛି ନାଇଁ ନାଇଁ ସେ କହନ୍ତି ଯେମିତି ଗଣ୍ଡଗୋଳ ହଉଛି ପାଟିତୁଣ୍ଡ ହଉଛି ତାଙ୍କ ସଫେଇ ଦେଇଦିଅନ୍ତି ଦେଲେ ଆମେ ତାଙ୍କ ହାତରେ ସେ ସଫେଇରେ କଥା ନେଇପାରୁନୁ ଏବେ ଝିଅକୁ ପଚାରୁଛନ୍ତି କାହିଁ ଏମିତି କରୁଛୁ ଏମିତି କରିବା ଉଚିତ ଆମେ ସବୁବେଳେ ପଚାରୁଛୁ ଝିଅ କଣ କହୁଥିଲେ ସେତେବେଳେ ସେ ତାର ସବୁ ତାଙ୍କର ଯାହା ଯାହା ସବୁ ଡିମେରିଟ୍ କଥା ସବୁ କହୁଥିଲା ତାଙ୍କେ ଏମିତି ହାତ କାଟିଛନ୍ତି ତାଙ୍କେ 4-5 ହେଇକି ସାଥି ହେବେ ବାପା ଏବେ ରୋଗରେ ପଡି ନଥାନ୍ତେ ସେ ଦେଖନ୍ତୁ ଆମେ ଘର ଛାଡିଛୁ ସେ 9 ମାସ ହେଲାଣି ମୁଁ ନଥର ନେଇକି ତାଙ୍କୁ ସବୁ ଭୁଲ ତଥ୍ୟ ସବୁ ଦେବେ ଚା କରିଦେଲାନି ସେ ଆମକୁ ଚାହିଁଲାନି ତାକୁ ଓଳିକି ଆପଣ ଜଣେ ଜେନୁଇନ ବାପା ବୋଲି ଆମର ଫିଲ୍ ହଉଛି ଆଜ୍ଞା ଏକଦମ ନ୍ୟୁଟ୍ରାଲ ହେଇକି ପଦେ ଭାବିଲେ ତାଙ୍କର ବହୁତ ଦୋଷ ତାଙ୍କର 90 ଦୋଷ ଏ ତ ନିଶ୍ଚୟ ଆପଣ ମନରେ ଅଛି ହୁଏତ ସତ ବି ଆପଣ ଝିଅକୁ କେତେ ଦୋଷ ଦେଇପାରିବେ 1-2 ସବୁବେଳେ ଦୋଷ ଦିଏ କାହିଁକି ଦୋଷ ଯଦି ନାହିଁ କାହିଁକି ନା ସେଟା ତ ଗୋଟେ ପିତା କଣ ପାଇଁ ମୋ ବାପା ହିସାବରେ ସବୁବେଳେ ତାକୁ କହିବୁ ତୁ ନିରବ ହେଇଯା ସବୁ କଥାକୁ
ତଥାପି ସେ କହେ ମୁଁ କେମିତି ନିରବ ନିରବ କେମିତି ହେବେ ଆଜିକା ପିଲା ଟଚର ହଉଥିବ କେବେ ହେଲେ ଗୋଟେ ଝିଅଟେ ନିରବ ହେଇପାରିବ ତା ଦୁଃଖଟା ସେ ବାପା ମାଆକୁ ଜଣାଉଥାଏ ସେ ଜୋଇଁ କେବେ ହେଲେ ଇଏ କରେନି ତଳେ ପକେଇ କହିନି ଜୋଇଁକି ଦେଖିକି କହିବ କିନ୍ତୁ ସେ କହିବ ଯେ ତାଙ୍କୁ ଏମିତି ସେ ପ୍ରବର୍ତ୍ତେଇବେ ଯାହାଫଳରେ କି ଆମ ଭିତରେ ଝଗଡ଼ା ଝାଟି ହବ ତାଙ୍କର ପରିବାର ବର୍ଗ ବୁଝିଲେ ନା ତାଙ୍କର ଭଉଣୀ ତାଙ୍କର ମା ତାଙ୍କର ବାପା ସେତେ ନୁହନ୍ତି ମାନେ ବାପା ବାହାଘର ପରେ ଭଉଣୀ ଘରେ ବି ଆସିନି ଜୀବନକୁ କଣ ବତାନ୍ତି ଯେ ତମେ ଫିଲ୍ କଲ ଯେ ତାଙ୍କ ପାଇଁ ସେ ତମକୁ ଟର୍ଚର କରୁଛନ୍ତି ବୋଲି କୋଉଠୁ ଆରମ୍ଭ କରି କୁହନ୍ତୁ ଗୋଟେ ଦିଟା କୁହ ଦେଖିବା କୋଉଠୁ ଆମେ ଫିଲ୍ କରିପାରିବ ଯେ ହଁ ଏଇଟା ହେଇଥାଇପାରିବ ଗୋଟେ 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 ପଏଣ୍ଟ ହଉଛି ଦେଖନ୍ତୁ ଯେତେବେଳେ ମୁଁ ପ୍ରଥମ ସାବିତ୍ରୀ ପୂଜା ପାଇଁ ଗଲି ସେ ଟାଇମରେ ଯିଏ ନଣନ୍ଦ ହେବେ ସିଏ କହିଲେ ନା ତମେ ଯଦି ବେଶୀ କାମକୁ ପାରୁନ ତାହେଲେ ହାଲିଆ ହେଉଛ ତମେ ଦେଢ଼ି ପତଳିଟା ଅଛ ବେଶୀ କାମ ଧନ୍ଦା ସମସ୍ତଙ୍କୁ କରିପାରୁନ ତାହେଲେ ତମର ମା ଗୁଡାକ ହଜବେଣ୍ଡ ମୁଁ ଏମିତି କ'ଣ କହୁଛ ଏମିତି ଗୋଟେ କହିବାଟା କ'ଣ ଠିକ କିଏ ଭାଇ ବୋଲୁଛନ୍ତି ହଁ ଆମ ଇଚ୍ଛା ଆମେ ଯାହା କହୁ ଆମର ଭାଇ ମଧ୍ୟ ଆମ ବାଟରେ ଆମେ କହିଲେ ସିଏ ତମ ପାଖକୁ ଯିବ ନହେଲେ ମଧ୍ୟ ତମ ପାଖକୁ ଯିବନି ତମକୁ ରଖିବନି ସେକେଣ୍ଡ ପଏଣ୍ଟ ମୋତେ ସେଇଟା କିଛି ବି ବାଧି ନଥିଲା ଯେତେବେଳେ ମାଆଟା ଗୋଟେ କଥା ମଣିଷକୁ ବାଧେ ଯେତେବେଳେ ସିଏ ମା ହୁଏ ମାଆ ହେଲା ପରେ ମୋତେ ବାଧିଲା ଯେ ସିଏ ମୋ ପିଲାକୁ ବହୁତ ସେଠି ସେମାନେ ମାନେ ଏତେ କରିଲେ ହୁଏତ କିଏ କରିନଥିବ ସିଏ କହୁଛନ୍ତି ଫୋନ୍ କରିକି କ'ଣ ନା ଲାଉଡ଼ ସ୍ପିକର ତାଙ୍କେ ବି କଥା ହେଉଛନ୍ତି ମୁଁ ରିସେଣ୍ଟଲି ମୁଁ ପାଖରେ ବି ଅଛି ଆପଣ ଫୋନ୍ ହେଇ କ'ଣ କଥା ମୁଁ କ'ଣ ଶୁଣିପାରିନି ନା ମୁଁ ବାପା ମାଆ ଠୁ କେବେ ବି କାହାର ଦୂରେଇବାକୁ ଚାହିଁନି କି କାହାର ଘର ମୁଁ ଭାଙ୍ଗିବାକୁ ଚାହିଁନି ଆଉ ଗାଳି କିଏ କରୁଥିଲା ବାପାଙ୍କ ଅପତ୍ର ପାଖରେ ଗାଳି କରିକି କିଏ ଗାଳି କରିବାକୁ ଯାଇଥିଲା ସିଏ ମିଛ କହୁଛନ୍ତି ଏବେ କିଏ କହିବେ ଅନ୍ୟ ଲୋକ କହିବେ ନା ମୁଁ କହିବି ସେଦିନ ଘଟଣାଟା କୁହ ନା ଯେଉଁଦିନ ବାପା ମା ଆସିଲେ ସେଦିନ ସାର୍ ମୁଁ ମାନେ ଯେହେତୁ ଇଏ ତାର ମନ ବଦଳେଇ କହିଲେ ଚାଲ ସମତା ଏକ୍ସପ୍ରେସରେ ଆସୁଛନ୍ତି ବାପା ମାଆକୁ ଧରିକି ଆସିବା ତେଣୁ ମୁଁ ବାରଟା ବେଳେ ମାନେ ଗାଡ଼ି ନେଇକି ଯିବା ଜାଗାରେ ଦୁଇଟା ପର୍ଯ୍ୟନ୍ତ ଜଗିଛି ଆଉ ମୋର ମନଟା ବହୁତ ଖୁସି ହେଲା ଯେ ବାପା ମା ଆସୁଛନ୍ତି ସେ ତାର ନିଜର ଦୁଇ ଜଣ ଯାକ ମିଶିକିରି ଛୁଆଟାର ଜୀବନ ନଷ୍ଟ କରିଦେବୁ ବୋଲି ଡିସାଇଡ୍ କରିଛି ନା ନା ମୁଁ ସବୁଦିନ ନା ମୋତେ ଗୋଟେ ଆଲୋ କରନ୍ତୁ ମୁଁ କମ୍ପ୍ରମାଇଜ୍ ଦିହେଁ ଯାକ ମିଶିକିରି ଛୁଆଟାର ଜୀବନ ନଷ୍ଟ କରିଦେବ ଯାହାକୁ ପରିକି ଆପଣମାନଙ୍କର ଅଧିକାର ହିଁ ତା ଜୀବନ ସାଙ୍ଗେ ନାହିଁ ଆପଣ କୁହନ୍ତୁ ଛୁଆଟାର ଜୀବନ ନଷ୍ଟ କରିବାକୁ ଚାହୁଁଛନ୍ତି ଛୁଆଟା ଜୀବନ ନଷ୍ଟ କରିବାକୁ ଥିଲା ବୁଲେଇ ବଙ୍କେଇକି ନୁହେଁ ସିଧା କହିବେ ନା ମୁଁ ଚାହୁଁନି ଚାହିଁଥିଲେ ମୁଁ କମ୍ପ୍ରମାଇଜ୍ କରିବାକୁ ଇଚ୍ଛା କରିନଥାଏ ଏମିତି କ'ଣ ଗଣ୍ଡଗୋଳ ହେଇଯାଇଛି ସମସ୍ୟାଟାକୁ ସମାଧାନ କରିପାରିନାହାନ୍ତି ଦିହିଁଙ୍କର କିଛି କିଛି ଭୁଲ ଅଛି ମୋ ତରଫରୁ ଆପଣମାନଙ୍କ ତରଫରୁ ମୁଁ ଚାନ୍ଦିନୀକି ଅନୁରୋଧ କରିବି ଯେ ଜୀବନଙ୍କ ହାତ ଧରିବେ ମଞ୍ଚକୁ ଆସିବେ ନହେଲେ ଆଜି ଆମେ ସମସ୍ତେ ଫେଲ୍ ମାରିଲୁ ବୋଲି ମୁଁ ସ୍ୱୀକାର କରିବି କଥା କଟାକଟି ଏବଂ ଅଭିଯୋଗ ପ୍ରତି ଅଭିଯୋଗ ଭିତରେ ଜୀବନଜିତ ଓ ଚାନ୍ଦିନୀଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଶେଷରେ ସମାଧାନ ଆଡ଼କୁ ମୁହେଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଦୃଶ୍ୟ ସେମିତି ହିଁ ଲାଗୁଥିଲା କିନ୍ତୁ ପରବର୍ତ୍ତୀ ଦୃଶ୍ୟ ଥିଲା ସମ୍ପୂର୍ଣ୍ଣ ଓଲଟା ଏଇଟା ଦୁଃଖରେ ସରିଲା କି ସୁଖରେ ସରିଲା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହିପାରୁନି କିନ୍ତୁ ଠାକୁରଙ୍କ ପାଖରେ ଆପଣମାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ନିଶ୍ଚୟ ସେମାନଙ୍କର ଆଗାମୀ ଜୀବନ ସୁସ୍ଥ ହେଉ ଜୀବନକୁ ଆଉ ଥରେ ସୁଯୋଗ ଦିଆଯାଉ ଏ ଜୀବନ ଆଉ ପ୍ରକୃତ ଜୀବନ ସୁଯୋଗ ଦିଆଯାଉ ପିଲା ପାଇଁ ନିଜ ପାଇଁ ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆଣୁ ଚାନ୍ଦିନୀ ଧର ମୁଁ ଏମିତିଆ ରାଗି ଦେଖିନଥିଲି ନିଅନ୍ତୁ ଆପଣ ତ ଅନେଇଛନ୍ତି ସାଙ୍ଗେ ସାଙ୍ଗେ ପକେଇଦେବେ ସିଏ ପକେଇଲେ ଯାଇକି ନା ସିଏ ଅନୁମତି ଦେଲେ ଆଶାର ଆଲୋକ ଟିମ୍ର ପୁରା ପ୍ରୟାସ ଥିଲା ଜୀବନଜିତ ଓ ଚାନ୍ଦିନୀ ପରସ୍ପରକୁ ପୁଣି ଆଦରି ନିଅନ୍ତୁ କିଛି ନହେଲେ ବି ନିଜ ପିଲାଟି ପାଇଁ ଏମାନେ ସବୁ ବାଦବିବାଦ ଭୁଲି ଯାଆନ୍ତୁ ହେଲେ ଶେଷ ପର୍ଯ୍ୟନ୍ତ ଚାନ୍ଦିନୀ ଜୀବନଜିତଙ୍କୁ ଗ୍ରହଣ କରିପାରିନଥିଲେ ତେବେ କ'ଣ ଏମାନଙ୍କୁ ମିଶାଇବାକୁ ଆଶାର ଆଲୋକ ଟିମ୍ର ପ୍ରୟାସ ବେକାର ଗଲା ବାସ୍ତବରେ ଏମାନଙ୍କ ପୁନର୍ମିଳନ ହେଲା ନା ନାହିଁ ତାହା ଦେଖିବେ ଆଶାର ଆଲୋକର ଆଗାମୀ ଅଧ୍ୟାୟରେ
ତେବେ ଜୀବନଜିତ ଓ ଚାନ୍ଦିନୀଙ୍କ ବୈବାହିକ ଜୀବନକୁ ଅଧିକ ସୁନ୍ଦର କରିବାକୁ ଆମେ ଆପଣମାନଙ୍କ ସାହାଯ୍ୟ ମଧ୍ୟ ଲୋଡ଼ୁଛୁ। ଏ ସମ୍ପର୍କରେ ଆପଣଙ୍କ ମୂଲ୍ୟବାନ ପରାମର୍ଶ ଗୋଟିଏ ଧାଡ଼ିରେ ଆମକୁ ଆଶାର ଆଲୋକ @ odishatv.in mail ID ରେ ପଠାଇପାରିବେ।